Hello friends, welcome to our channel E Knowledge Shop. ପିଲେ, ଆଜିର ଟପିକ୍ ହେଉଛି ତୁମମାନଙ୍କର ଲିଙ୍ଗ ଆଉ ବଚନ। ଲିଙ୍ଗ କହିଲେ ଆମେ କ'ଣ ବୁଝୁ, ବଚନ କହିଲେ ଆମେ କ'ଣ ବୁଝୁ, ଏହାର କେତେ ଟାଇପ୍ ଅଛି, ଆଜି ଆମେ ଗୋଟେ କ୍ଲାସରେ କମ୍ପ୍ଲିଟଲି କଭର କରିବା। ତ ପିଲେ, ସେମିତି ତମର ଆମ ଡେଲି ବେସିସରେ ଆମେ ଆମ ଚ୍ୟାନେଲରେ ଜିଏସ୍ କ୍ଲାସ୍ ସହିତ ଲାଙ୍ଗୁଏଜ ପେପର ଗୁଡ଼ିକ ମଧ୍ୟ କଭର କରାଉଛୁ। ଆଗକୁ ତୁମମାନଙ୍କର ମ୍ୟାଥ ରିଜନିଂ ମଧ୍ୟ ଆସିବାକୁ ଯାଉଛି। ଜିଏସ୍ ସେସନରେ ଯେମିତିକି ସାର୍ ତୁମମାନଙ୍କର ଇଣ୍ଡିଆନ ହିଷ୍ଟ୍ରି ହେଲା, ଇଣ୍ଡିଆନ ଜୋଗ୍ରାଫି ହେଲା, ଇଣ୍ଡିଆନ ପଲିଟି ହେଲା, ତା ସହିତ ପିଲେ ଇଣ୍ଡିଆନ ଇକୋନୋମି, ଏ ସବୁ ଗୁଡ଼ିକ ତମର ସାର୍ ବହୁତ ବଢ଼ିଆ ସେ କଭର କରାଉଛନ୍ତି। ତା ସହିତ ପିଲେ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି, ତା ସହିତ ଓଡ଼ିଶାର ଜିଏସ୍ ସେକ୍ସନ ମଧ୍ୟ ଆଗକୁ ଆସିବା ପାଇଁ ଯାଉଛି। ତା ସହିତ ପିଲେ ତମମାନଙ୍କର ଷ୍ଟାଟିକ୍ ଜିକେ ମଧ୍ୟ ଷ୍ଟାର୍ଟ ହେଇଯିବ। ତା ସହିତ ଡେଲି ବେସିସରେ କରେଣ୍ଟ ଆଫେୟାର ହେଲା, weekly current affair, monthly current affair ମଧ୍ୟ ବହୁତ ଡିଟେଲ୍ସରେ ସାର୍ ତୁମମାନଙ୍କର କଭର କରାଉଛନ୍ତି। ସେମିତି ମୁଁ ତୁମମାନଙ୍କର ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ିକୁ କମ୍ପ୍ଲିଟଲି କଭର କରାଉଛି। ତା ସହିତ ଏମସିକ୍ୟୁ ପ୍ରାକ୍ଟିସ ମଧ୍ୟ ଚାପ୍ଟର ୱାଇଜ ହେଉଛି। ତା ସହିତ ପିଲେ, ତୁମମାନେ ଯୋଉମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତଳେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ସେଠି ଜଏନ୍ କରିଯିବ। ସେଠି ତୁମମାନଙ୍କର ପିଲେ ଡେଲି ବେସିସରେ ହ୍ୱାଟ୍ସଆପରେ ଆମେ ଏକ୍ସାମ ଓରିଏଣ୍ଟେଡ ପିଲେ କୁଇଜ ପ୍ରାକ୍ଟିସ ହେଉଛି। ତା ସହିତ ପିଲେ ଡେଲି ବେସିସରେ ତୁମମାନଙ୍କୁ ଏକ୍ସାମ ଓରିଏଣ୍ଟେଡ ଷ୍ଟାଟିକ୍ ଜିକେ ମଧ୍ୟ ପ୍ରୋଭାଇଡ କରାଯାଉଛି। ତା ସହିତ ପିଲେ ତୁମର ଡେଲି ବେସିସରେ ସେଠି କରେଣ୍ଟ ଆଫେୟାର ମଧ୍ୟ ପ୍ରୋଭାଇଡ କରୁଛୁ ଆମେ। ତ ଯୋଉମାନେ ତମମାନଙ୍କ ଭିତରୁ ହ୍ୱାଟ୍ସଆପ୍ ହେଲା, ଟେଲିଗ୍ରାମ ହେଲା ବା ଇନଷ୍ଟାଗ୍ରାମ ପେଜ ହେଲା ଜଏନ୍ ହେଇନ, ତଳେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ସେଠି ଜଏନ୍ ହେଇଯିବ। ତ ପିଲେ, ଆଜିର କ୍ଲାସକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ ହଉଛି କଣ? ଆମେ ଲିଙ୍ଗ କହିଲେ କଣ ବୁଝୁ ବା ଲିଙ୍ଗ ଆମେ କାହାକୁ କହିଥାଉ? ପିଲେ, ଲିଙ୍ଗ କହିଲେ ଆମେ କଣ ବୁଝୁ ବା ଲିଙ୍ଗ କାହାକୁ କହିଥାଉ? ଯେଉଁ ପଦ ଦ୍ୱାରା କୌଣସି ଶବ୍ଦ ପୁରୁଷ ଜାତିର, ସ୍ତ୍ରୀ ଜାତିର ବା ଉଭୟ ଜାତିର କିମ୍ବା କୌଣସି ଅପ୍ରାଣୀବାଚକ ଜଡ଼ ହେଲା ବା ବସ୍ତୁର ବୋଲି ଜଣା ପଡେ, ତାହାକୁ ଆମେ ଲିଙ୍ଗ କହିଥାଉ। ଆଚ୍ଛା ପିଲେ, ଲିଙ୍ଗ କଣ? ଗୋଟେ ପୁରୁଷ ଜାତିର ହେଲା ବା ସ୍ତ୍ରୀ ଜାତିର ହେଲା ବା ଉଭୟ ଜାତିର କୌଣସି ଅପ୍ରାଣୀବାଚକ ଜଡ଼ ହେଲା ବା ବସ୍ତୁ ହେଲା, ତାକୁ ଆମେ କଣ କହୁ? ଲିଙ୍ଗ ବୋଲି କହିଥାଉ। ବୁଝିପାରିଲ ପିଲେ? ସହଜ ଭାଷାରେ ଆମେ କେମିତି ବୁଝିବା? ସହଜ ଭାଷାରେ କହିବାକୁ ଗଲେ ପୁରୁଷ ପ୍ରାଣୀକୁ ବୁଝଉଥିବା ପଦ ଗୁଡ଼ିକୁ ଆମେ କଣ କହୁ? ପୁଲ୍ଲିଙ୍ଗ ବୋଲି କହିଥାଉ। ଯେତିକି ସବୁ ପୁରୁଷ ପ୍ରାଣୀ ଆମର ରହିଗଲେ, ସେ ସବୁକୁ ଆମେ କଣ କହିଥାଉ? ପୁଲ୍ଲିଙ୍ଗ ବୋଲି କହିଥାଉ। ଆଉ ଯେତିକି ସବୁ ସ୍ତ୍ରୀ ପ୍ରାଣୀ ଗୁଡ଼ିକୁ ବୁଝେଇଲା, ତାକୁ ଆମେ କଣ କହିଥାଉ? ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ସେମିତି ଉଭୟ ପୁରୁଷ ଆଉ ସ୍ତ୍ରୀଙ୍କୁ ଯିଏ ବୁଝଉଥିବ, ତାକୁ ଆମେ କଣ କହୁ? ଉଭୟ ଲିଙ୍ଗ ବୋଲି କହିଥାଉ। ବୁଝିପାରିଲ? ସେମିତି କହିଲା, କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝଉନଥିବ କିନ୍ତୁ ସେଇଟା ଅପ୍ରାଣୀବାଚକ ହେଇଥିବ, ସେଇଟାକୁ ଆମେ କଣ କହିବା? କ୍ଲିବଲିଙ୍ଗ ବୋଲି କହିବା। ବୁଝିପାରିଲ ପିଲେ? ପୁଲ୍ଲିଙ୍ଗ କାହାକୁ କହୁଛି, ସ୍ତ୍ରୀଲିଙ୍ଗ କାହାକୁ କହୁଛେ, ଉଭୟଲିଙ୍ଗ କାହାକୁ କହୁଛେ, କ୍ଲିବଲିଙ୍ଗ କାହାକୁ କହୁଛେ? ପୁଲ୍ଲିଙ୍ଗ ହଉଛି ସେଇଟା ଯୋଉଟା ପୁରୁଷ ବା ପୁରୁଷ ପ୍ରାଣୀକୁ ବୁଝଉଥିବ, ଆଉ ସ୍ତ୍ରୀଲିଙ୍ଗ ହଉଛି ସେଇଟା ଯୋଉଟା ସ୍ତ୍ରୀ ପ୍ରାଣୀ ମାନଙ୍କୁ ବୁଝଉଥିବ। ବୁଝିପାରିଲ? ଆଉ ଯୋଉଟା ଉଭୟ ଲିଙ୍ଗ କୋଉଟା? ଯୋଉଟା ପୁରୁଷକୁ ବି ବୁଝଉଥିବ, ତା ସହିତ ସ୍ତ୍ରୀ ଲିଙ୍ଗକୁ ବି ବୁଝଉଥିବ, ଉଭୟ ଲିଙ୍ଗ, ସେଇଟାକୁ ଆମେ କଣ କହୁ? ଉଭୟ ଲିଙ୍ଗ ବୋଲି କହିଥାଉ। କିନ୍ତୁ କ୍ଲିବଲିଙ୍ଗ ଆମେ କାହାକୁ କହିବା? କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝଉନଥିବ, ସେଇଟା କଣ ହେଇଥିବ? ଗୋଟେ ଅପ୍ରାଣୀବାଚକ ପଦ ହେଇଥିବ, ତାକୁ ଆମେ କଣ କହିବା? କ୍ଲିବଲିଙ୍ଗ ବୋଲି କହିବା। ବୁଝିପାରିଲ ପିଲେ? ଚାଲ ନେକ୍ସଟ ଯିବା। ନେକ୍ସଟ କଣ କହିଲା? ନେକ୍ସଟ ତୁମର କହିଲା, ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀର ଲିଙ୍ଗ ଭିତରୁ ଯେଉଁ ଶ୍ରେଣୀର ଅନ୍ତର୍ଗତ ସ୍ଥିର କରାଯାଏ। ଆଚ୍ଛା ପିଲେ, ଏଠି କହିଲା ବିଶେଷ୍ୟ ହେଲା ବା ସର୍ବନାମ ହେଲା ବା ବିଶେଷଣ ପଦର ଲିଙ୍ଗକୁ ଏଠି ବିଚାର କରାଯାଏ। ଅର୍ଥାତ୍ ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ଏଠି କଣ କହିଲା? ଗୋଟେ ପଦର ପ୍ରକୃତିଗତ ଲିଙ୍ଗକୁ ନେଇକି ସେଠି ଲିଙ୍ଗ ଆମେ ନିର୍ଣ୍ଣୟ କରିଥାଉ। ବୁଝିପାରିଲ? ଯେମିତିକି ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦକୁ ନେଇ କରାଯାଇ ନଥାଏ। କଣ କହିଲା? ଯେମିତିକି ଆମ ସାଂସ୍କ୍ରିଟ ୱାର୍ଡ ରହିଗଲା, ସଂସ୍କୃତ ଭାଷା ରହିଗଲା, ସଂସ୍କୃତ ଭାଷାରେ କଣ ହେଇଥାଏ? ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରାଯାଇ ନଥାଏ। ବୁଝିପାରିଲ? ଅର୍ଥାତ୍ କଣ କହିଲା? ସେ ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ, ଶବ୍ଦର ବ୍ୟୁତ୍ପତ୍ତିକୁ ନେଇ ଲିଙ୍ଗ ନିର୍ଣ୍ଣୟ କରିଥାଏ। ବୁଝିପାରିଲ? କଣ କହିଲା ଏକ୍ସାମ୍ପଲରେ? ସେମିତି ଏଠି କହିଦେଲା, ଯେମିତିକି ଦେହ ହଉଛି କଣ? ଗୋଟେ ପୁଲ୍ଲିଙ୍ଗ। ଏଠି ତନୁଟା ଆମର କଣ? ସ୍ତ୍ରୀଲିଙ୍ଗ। କିନ୍ତୁ ଶରୀରଟା ଏଠି କଣ? ଜୀବଲିଙ୍ଗ। କିନ୍ତୁ ଏ ସବୁ ତିନିଟା ଆଖିର ହଉଛି କଣ? ମିନିଂ ସେମ୍। ସେ କଥା କହିଲା, ତିନୋଟି ଯାକର ଶବ୍ଦ ଅର୍ଥ ସମାନ କିନ୍ତୁ ଲିଙ୍ଗ ଗୁଡିକ କଣ ଏଠି ଭିନ୍ନ ଅଛନ୍ତି। ଦେହ ଆମେ କହିଲେ କଣ ବୁଝୁ? ଗୋଟେ ପୁଲ୍ଲିଙ୍ଗକୁ ବୁଝେଇବ। ତନୁ ଏଠି କଣ? ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝେଇଲା। କିନ୍ତୁ ଶରୀରଟା ପିଲେ କଣ ଏଠି? ଗୋଟେ ଜୀବର ଲିଙ୍ଗକୁ ବୁଝେଇଲା। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କହିଲା, ବନ୍ଧୁ ଅର୍ଥବୋଧକ ବନ୍ଧୁ, ସଖା ଶବ୍ଦ ପୁଲ୍ଲିଙ୍ଗ, ମାତ୍ର ମିତ୍ର ହଉଛି କଣ ଏଠି? କ୍ଲିବଲିଙ୍ଗ। ଆଚ୍ଛା ପିଲେ, ଏଠି ବି ସେମିତି କହିଦେଲା ପିଲେ, ବନ୍ଧୁଟା, ବନ୍ଧୁର ଅର୍ଥ କଣ? ଆମେ ବନ୍ଧୁ ବୁଝୁ, କିନ୍ତୁ ସଖା ହଉଛି, ଆମେ ସଖା କହିଦେଲେ ଆମେ ପୁଲ୍ଲିଙ୍ଗ ବୁଝିବା। ସେମିତି ପିଲେ, ସଖୀ କହିଦେଲେ ଆମେ ସ୍ତ୍ରୀଲିଙ୍ଗ ବୁଝିବା। ବୁଝିପାରିଲ? ସଖା ଏଠି ହଉଛି କଣ ତମର? ଗୋଟେ ପୁଲ୍ଲିଙ୍ଗ। ବନ୍ଧୁ ହଉଛି, ବନ୍ଧୁର ଅର୍ଥ ପିଲେ ବନ୍ଧୁ, କିନ୍ତୁ ସଖା କହିଲେ ଆମେ ପୁଲ୍ଲିଙ୍ଗ ବୁଝୁ, ସେମିତି ସଖୀ କହିଲେ ଆମେ ସ୍ତ୍ରୀଲିଙ୍ଗକୁ ବୁଝିଥାଉ। ମାତ୍ର ମିତ୍ର ଶବ୍ଦର ହଉଛି ଏଠି କଣ? କ୍ଲିବଲିଙ୍ଗ। ମିତ୍ର ଶବ୍ଦଟା ଏଠି କଣ? ଗୋଟେ କ୍ଲିବଲିଙ୍ଗ। ବୁଝିପାରିଲ? ସେଇପରି ଆଉ କଣ କହିଲା? ବୃକ୍ଷ ହେଲା, ପର୍ବତ ଶବ୍ଦ ସଂସ୍କୃତରେ ପୁଲ୍ଲିଙ୍ଗ ହୋଇଥିଲା ବେଳେ ଓଡ଼ିଆରେ ଅପ୍ରାଣୀବାଚକ ହେତୁ ଏଇଟା ହଉଛି କ୍ଲିବଲିଙ୍ଗ। ପିଲେ, ବୃକ୍ଷ ହେଲା ବା ପର୍ବତ ହେଲା, ଏଇଟା ସଂସ୍କୃତରେ କଣ ହଉଛି? ଗୋଟେ ସାଂସ୍କ୍ରିଟ ୱାର୍ଡରେ ଏଇଟା ହଉଛି କଣ? ଗୋଟେ ପୁଲ୍ଲିଙ୍ଗ। କିନ୍ତୁ ଏଇଟା ଓଡ଼ିଆରେ ଆମେ କେମିତି ବୁଝୁ? ଏଇଟା ହଉଛି ଗୋଟେ ଅପ୍ରାଣୀବାଚକ। ବୁଝିପାରିଲ? ଅପ୍ରାଣୀବାଚକ ମାନେ କଣ ନା ୟାଙ୍କ ଭିତରେ ଏମାନେ କିଛି ୟାଙ୍କର କଣ ଯୋଉ ଏକ୍ଜିଷ୍ଟ ମାନେ କରନ୍ତିନି, ଲାଇକ ମଣିଷ ମାନଙ୍କ ଭଳି ବା ପ୍ରାଣୀ ମାନଙ୍କ ଭଳି। ସେଥିପାଇଁ ଓଡ଼ିଆରେ ଆମେ କଣ କହୁ? ଅପ୍ରାଣୀବାଚକ ବୋଲି କହିଥାଉ। ବୁଝିପାରିଲ? ସେମିତି ଆକୁ ଆମେ କଣ କହିଥାଉ? ଓଡ଼ିଆରେ କ୍ଲିବଲିଙ୍ଗ କହିଥାଉ, କିନ୍ତୁ ସାଂସ୍କ୍ରିଟରେ ଆମେ ଆକୁ କଣ କହୁ? ବୃକ୍ଷ, ପର୍ବତକୁ ପୁଲ୍ଲିଙ୍ଗ ବୋଲି କହିଥାଉ। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କଣ କହିଲା? ଦେବତା ଶବ୍ଦ ସଂସ୍କୃତରେ ସ୍ତ୍ରୀଲିଙ୍ଗ ବାଚକ, ମାତ୍ର ଓଡ଼ିଆରେ ହଉଛି ପୁଲ୍ଲିଙ୍ଗ। ବୁଝିପାରିଲ ପିଲେ? ଦେବତାଟା ହଉଛି ସାଂସ୍କ୍ରିଟରେ ଆମେ କଣ କହୁ? ଆକୁ ସ୍ତ୍ରୀଲିଙ୍ଗ ବୋଲି କହିଥାଉ, କିନ୍ତୁ ଓଡ଼ିଆରେ ଆମର କଣ କହିଥାଉ? ଏଇଟା ପୁଲ୍ଲିଙ୍ଗ ବୋଲି କହିଥାଉ। ପିଲେ, ଦେବତାଟା ଆମେ ସାଧାରଣତଃ ଓଡ଼ିଆରେ, ଓଡ଼ିଆ ଲୋକମାନେ କଣ କହିଥାନ୍ତି? ଓଡ଼ିଆ ଭାଷାରେ ଦେବତା କହିଲେ ଆମେ କଣ ବୁଝୁ? ଗୋଟେ ଠାକୁର ବା ଠାକୁରଙ୍କୁ ବୁଝିଥାଉ। କିନ୍ତୁ ଏଇଟା ସାଂସ୍କ୍ରିଟରେ ଦେବତା କହିଲେ ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝେଇଥାଏ। ବୁଝିପାରିଲେ? ଏଠି ଉଦାହରଣ ଦେଇଦେଲା, କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା। ବୁଝିପାରିଲ? ସେମିତି କହିଲା ବୃକ୍ଷ ଦେବତା, ବନ ଦେବତା ବା ଧର୍ମ ଦେବତା, କିନ୍ତୁ ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ ଭାବରେ ଏଇଟା କଣ ହଉଛି? ବ୍ୟବହୃତ ହଉଛି। ଏଇଟା ସବୁ ଓଡ଼ିଆରେ ପୁଲ୍ଲିଙ୍ଗ ଭାବରେ ଏଇଟା ବ୍ୟବହୃତ ହଉଛି। ଧର୍ମ ଦେବତା ହେଲା ବା ବନ ଦେବତା ହେଲା ବା ବୃକ୍ଷ ଦେବତା ହେଲା ବା କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା ହେଲେ, ଏଗୁଡା ସବୁ ଓଡ଼ିଆ ଭାଷାରେ ଆମେ ପୁଲ୍ଲିଙ୍ଗ ଭାବେ ଆମେ ଜାଣିଥାଉ। କିନ୍ତୁ ସାଂସ୍କ୍ରିଟ ଭାଷାରେ ଏଗୁଡା କଣ ସବୁ? ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବୋଲି ଆମେ ଜାଣିଥାଉ। ବୁଝିପାରିଲ ପିଲେ? ସେମିତି ଏଠି କହିଲା, ଦେବତା ଶବ୍ଦର ସ୍ତ୍ରୀଲିଙ୍ଗ ଓଡ଼ିଆରେ କଣ ହବ? ଦେବତୀ ହୋଇଥାଏ। ଯଥା ଗ୍ରାମ ଦେବତୀ ହେଲା ବା ବନ ଦେବତୀ ହେଲା, ଏଇଗୁଡାକ ସବୁ ପିଲେ। ବୁଝିଲ? ଚାଲ ନେକ୍ସଟ। ନେକ୍ସଟ ସେମିତି ତୁମମାନଙ୍କର ପିଲେ କହିଲା, ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରିଥାଏ। ଆଚ୍ଛା ପିଲେ, ସର୍ବନାମ ମୁଁ ତମମାନଙ୍କୁ କଣ ପଢେଇଥିଲି? ଯୋଉଟା ବିଶେଷ୍ୟକୁ ବିଶେଷ୍ୟ ପଦ ବଦଳରେ ଯୋଉଟା ବ୍ୟବହାର ହୁଏ, ତାକୁ ଆମେ କଣ କହୁ? ସର୍ବନାମ ବୋଲି କହିଥାଉ। ବୁଝିପାରିଲ? ଏଠି କହିଦେଲା ଏକ୍ସାମ୍ପଲରେ, ସଦାନନ୍ଦ ଦଶମ ଶ୍ରେଣୀରେ ପଢେ। ପିଲେ, ଏଠି ସଦାନନ୍ଦ କଣ? ଗୋଟେ ବିଶେଷ୍ୟ ପଦ। ତ ସେଇ ବିଶେଷ୍ୟ ପଦରେ ଓମିଟ କରିକି ଯିଏ ଲାଗିବ, ତାକୁ ଆମେ ସର୍ବନାମ କହୁ। ତ ଏଠି ସେ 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 ଏଠି ପିଲେ ଦଶମ ଛାଡି ଦେଇଛି। ସେ ଦଶମ ଶ୍ରେଣୀରେ ପଢେ। ଆଚ୍ଛା ପିଲେ, ସେଟା ଏଠି କଣ? ଗୋଟେ ସର୍ବନାମ। କାହାକୁ ଓମିଟ କରିଛି? ସଦାନନ୍ଦକୁ ଓମିଟ କରିକି ବସିଛି ବା ଗୋଟେ ବିଶେଷ୍ୟ ପଦକୁ ଓମିଟ କରିକି ବସିଛି। ତ ସେ ସେଇ କଥା କହିଲା ଯେ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ବୁଝିପାରିଲ? ଯେମିତି କହିଲା, ସଦାନନ୍ଦ ଦଶମ ଶ୍ରେଣୀରେ ପଢେ, ସେ ଦଶମ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଆଚ୍ଛା ପିଲେ, ଏଠି କଣ ହେଲା? ସେ ହେଲା, ତାର ହେଲା, ଏଠି କାହା ପାଇଁ ଲାଗିଛି? ସଦାନନ୍ଦ ପାଇଁ ଲାଗିଛି। ଆଚ୍ଛା, ସଦାନନ୍ଦଟା ଏଠି କଣ? ଗୋଟେ ପୁଲ୍ଲିଙ୍ଗ ବା ଗୋଟେ ପୁଲ୍ଲିଙ୍ଗ ନାଁକୁ ବୁଝଉଛି। ତ ସେଥିପାଇଁ କହିଲା, ସେ ହେଲା ବା ତାର ହେଲା, ସର୍ବନାମ ପଦ ଦ୍ୱୟ ସଦାନନ୍ଦ ହଉଛି କଣ? ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ତାକୁ ଆମେ ପିଲେ କଣ କହିବା? ଗୋଟେ ପୁଲ୍ଲିଙ୍ଗ ବୋଲି କହିବା। ବୁଝିପାରିଲ ପିଲେ, ଯେ ଏଇଟା ହଉଛି ଗୋଟେ କଣ? ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ବଦଳରେ ଯାହା ଯାହା ବସିଲା, ତାକୁ ଆମେ ପିଲେ କଣ କହିବା? ଗୋଟେ ପୁଲ୍ଲିଙ୍ଗ ବୋଲି କହିବା। ବୁଝିପାରିଲ? ସେଇପରି ଆଉ କଣ ଏକ୍ସାମ୍ପଲ ଦେଲା? ସାବିତ୍ରୀ ସଙ୍ଗୀତ ଶିଖୁଛି। ହେଲେ ସାବିତ୍ରୀଟା ଏଠି କଣ? ଗୋଟେ ଝିଅ ପିଲା ନାଁ ବା ଗୋଟେ ସ୍ତ୍ରୀ ଲୋକର ନାଁକୁ ବୁଝଉଛି ବା ଗୋଟେ ସ୍ତ୍ରୀ ଲିଙ୍ଗକୁ ବୁଝଉଛି। ବୁଝିପାରିଲ? ତା ସହିତ କହିଲା, ସେ ମଧ୍ୟ ଭଲ ଖେଳୁଛି। ଏଠି କଣ କଲା? ସାବିତ୍ରୀକୁ ଓମିଟ କରିକି ସେ ଲାଗିଲା। ତାକୁ ସମସ୍ତେ ଭଲ ପାଆନ୍ତି। ଏଠି ବି ସେଇ ସର୍ବନାମ ଲାଗିଲା। କାହାକୁ? ସାବିତ୍ରୀକୁ ଓମିଟ କରିକି। ତ ଏଠି କଣ ହବ? ସେ ହେଲା, ତାକୁ ହେଲା, କାହା ପାଇଁ ଲାଗିଛି? ଗୋଟେ ବିଶେଷ୍ୟ ପରିବର୍ତ୍ତେ ଲାଗିଛି। ତ ଏଇଟା କଣ ହବ? ଗୋଟେ ସ୍ତ୍ରୀଲିଙ୍ଗ ହବ। ତ ଉଦାହରଣ କହିଦେଲା ଯେ ସେ, ତାକୁ ସର୍ବନାମ ପଦ ଦୁଇଟୁ ସାବିତ୍ରୀ ବଦଳରେ ଲାଗିଥିବାରୁ ତାକୁ ଆମେ କଣ କହିବା? ସ୍ତ୍ରୀଲିଙ୍ଗ ବୋଲି କହିବା। ବୁଝିପାରିଲ ପିଲେ, ସର୍ବନାମ କେମିତି ଓମିଟ ହେଇକି ବିଶେଷ୍ୟ ବଦଳରେ ଲାଗୁଥିବାରୁ ତାକୁ ଆମେ କଣ କହିବା? ଗୋଟେ ସ୍ତ୍ରୀଲିଙ୍ଗ ବା ପୁଲ୍ଲିଙ୍ଗ, ସେଇ ଅନୁସାରେ ଆମେ ତାକୁ କହିବା। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କହିଲା, ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। କଣ କହିଦେଲା ଏଠି? ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ମଧ୍ୟ ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିଥାଏ। ଯେମିତିକି କଣ କହିଲା ଏକ୍ସାମ୍ପଲରେ? ଧଳା ହାତୀଟି ଐରାବତ ଅଟେ, କଳା ଗାଈଟି ପଡିଆରେ ଚରୁଛି। ବୁଝିପାରିଲ? ଏଠି ବିଶେଷ୍ୟ ପଦ କିଏ? ସେ ହଉଛି ହାତୀ। ହେଲେ ହାତୀଟା ତମର କଣ? ଗୋଟେ ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗ ହେଇଥିବାରୁ ଏଠି ଧଳା ହଉଛି କଣ? ଗୋଟେ ପୁଲ୍ଲିଙ୍ଗ। ବୁଝିପାରିଲ ପିଲେ? ସେ କଥା କହିଲା ଯେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ମଧ୍ୟ ଲିଙ୍ଗକୁ ଅନୁସରଣ କରିଥାଏ। ତ ଏଠି କଣ ହେଲା? ଗୋଟେ ଧଳାଟା, ଏଠି ହାତୀ ହଉଛି ଗୋଟେ କଣ? ଗୋଟେ ପୁଲ୍ଲିଙ୍ଗ। ତ ଧଳାଟା ସାଧାରଣତଃ ସେ କଣ ହବ? ପୁଲ୍ଲିଙ୍ଗ ହିଁ ହବ ନା। ବୁଝିପାରିଲ? ସେମିତି ଗାଈ ହଉଛି କଣ? ଗୋଟେ ବିଶେଷ୍ୟ ପଦ। ଏଇଟା ହଉଛି ଗାଈଟା, ଆମେ କଣ କାହାକୁ ବୁଝେଇଛେ? ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝେଇବା। ଗାଈ କହିଲେ ଆମେ କଣ କହୁଛୁ? ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝେଇବ ଗାଈ। ତ ଏଠି ସେମିତି କହିଦେଲା, କଳା ଏଠି କଣ? ଗୋଟେ ବିଶେଷଣ ପଦ। ବିଶେଷଣ ପଦଟା କଣ, କାହାର କାହାର କଳାକୁ ବୁଝେଇଲା ନା ଗାଈର କଳାକୁ ବୁଝେଇଲା। ତ ସେଥିପାଇଁ ଏଇଟା କଣ ହବ? କଳାଟା ହଉଛି ଗୋଟେ ସ୍ତ୍ରୀଲିଙ୍ଗ। ବୁଝିପାରିଲ ପିଲେ, କେମିତି ଓମିଟ ହେଇକିନା ଲାଗୁଛି? ତାପରେ କହିଲା, କ୍ୱଚିତ କ୍ଷେତ୍ରରେ ଏହା ବ୍ୟତିକ୍ରମ ଦେଖାଯାଏ। କିଛିଟା କ୍ଷେତ୍ରରେ ପିଲେ ଏଇଟା କଣ ଗୋଟେ ଏକ୍ସେପସନ ଟାଇପ ର କାମ କରେ। କିନ୍ତୁ ଏଇ ଧଳା ହାତୀଟି ଐରାବତ ଅଟେ, ପିଲେ ହାତୀଟା ଏଠି ହଉଛି ତମର କଣ? ଗୋଟେ ପୁଲ୍ଲିଙ୍ଗ। ବୁଝିପାରିଲ? ପୁଲ୍ଲିଙ୍ଗ। ଏ ହାତୀଟା ଧଳା କାହା ପାଇଁ ଲାଗିଛି? ଧଳା ଗୋଟେ ପୁଲ୍ଲିଙ୍ଗ ପାଇଁ ଲାଗିଛି। ତ ଏଇଟା ବି କଣ ହବ? ଗୋଟେ ପୁଲ୍ଲିଙ୍ଗ ହବ। ସେମିତି କଳା ଗାଈଟି, ପିଲେ ଗାଈଟା ଏଠି କଣ? ଗୋଟେ ସ୍ତ୍ରୀଲିଙ୍ଗ। ଏଠି କଳାଟା କାହା ପାଇଁ ଲାଗିଛି? ଗୋଟେ ସ୍ତ୍ରୀଲିଙ୍ଗ ପାଇଁ ଲାଗିଛି, ବା ଗୋଟେ ଗାଈ, ଗାଈ ଝିଅକୁ ଆମେ କହୁଛୁ ଗୋଟେ ସ୍ତ୍ରୀଲିଙ୍ଗ ସେଇଟା। ତ ଏଠି କଳାଟା ସେମିତି କଣ ହବ? ଗୋଟେ ସ୍ତ୍ରୀଲିଙ୍ଗ ହବ। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କହିଲା, ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗର ପରିବର୍ତ୍ତନ ନିୟମ। ପିଲେ, ପୁଲ୍ଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗରେ କେମିତି ପରିବର୍ତ୍ତନ କରିବା, ତାର କିଛିଟା ପ୍ରତ୍ୟୟ ଅଛି ବା ତାର କିଛିଟା ବିଧି ଅଛି। ବୁଝିପାରିଲ ପିଲେ? ଯେମିତିକି ଆ ପ୍ରତ୍ୟୟ ହେଲା, ଇ ପ୍ରତ୍ୟୟ ହେଲା, ଉଣି ପ୍ରତ୍ୟୟ ହେଲା, ଏଗୁଡାକ ସବୁ ଲାଗିକିନା ପରିବର୍ତ୍ତନ ହେଇଥାଏ। ବୁଝିପାରିଲ? ସେ କହିଲା, ଏଠି ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି, ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି ବା ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ ପ୍ରତ୍ୟୟ ଯୋଗ କରି ପରିବର୍ତ୍ତନ କରାଯାଏ। ବୁଝିପାରିଲ ପିଲେ? କଣ କହିଦେଲା ଏଠି? ଆ ଆ ପ୍ରତ୍ୟୟରେ ଏଠି ପିଲେ ଆ ପ୍ରତ୍ୟୟ ଯୋଗ ହେଇକି ପୁଲ୍ଲିଙ୍ଗଟା ସ୍ତ୍ରୀଲିଙ୍ଗ କେମିତି ହେଇଛି, ଆମେ ସେଇଟା ଏବେ ଦେଖିବା। ବୁଝିପାରିଲ ପିଲେ? ଆ ପ୍ରତ୍ୟୟ ଯୋଗ ହେଇଛି କଣ? ପ୍ରଥମ। ତାର କଣ ହବ? ଆ ପ୍ରତ୍ୟୟ ଯୋଗ ହେଲେ ପ୍ରଥମା। ସେମିତି ପିଲେ କହିଲା ମଧ୍ୟମ, ତାର ଆ ପ୍ରତ୍ୟୟ ଯୋଗ ହେଲା କଣ ହବ? ମଧ୍ୟମା। ସେମିତି ପିଲେ କହିଲା କନିଷ୍ଠ, ଏଇଟା କଣ ହବ? କନିଷ୍ଠା। ଏଇଟା କଣ ସବୁ? ଏଇଗୁଡାକ ସବୁ କଣ? ଗୋଟେ ଗୋଟେ ପୁଲ୍ଲିଙ୍ଗ। ତାର ସ୍ତ୍ରୀଲିଙ୍ଗ କେମିତି ହେଇଛି? ଗୋଟେ ଆ ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗଟି ହେଇଛି। ସେମିତି କହିଲା ଚପଳ, ଚପଳର ସ୍ତ୍ରୀଲିଙ୍ଗ କଣ ହବ? ଚପଳା। ସେମିତି କହିଲା ସରଳ, ସରଳ ସ୍ତ୍ରୀଲିଙ୍ଗ କଣ ହବ? ସରଳା। ବୁଝିପାରିଲ ପିଲେ, ଆ ପ୍ରତ୍ୟୟ ଯୋଗ ହେଇକି କେମିତି ହେଇଛି? ଏଇଟା ହଉଛି ପିଲେ ତମର କଣ? ଗୋଟେ ପୁଲ୍ଲିଙ୍ଗ। ଏଇଟା ହଉଛି ଆ ପ୍ରତ୍ୟୟ ଯୋଗ ହେଲାରୁ ଏଇଟା ହଉଛି କଣ ହେଇଗଲା? ଗୋଟେ ସ୍ତ୍ରୀଲିଙ୍ଗ ହେଇଗଲା। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ପିଲେ, ଇ ପ୍ରତ୍ୟୟ ଯୋଗ ହେଇଛି ଏଠି। ଇ ପ୍ରତ୍ୟୟ ଯୋଗ ହେଇକି କେମିତି ସେଇଟା ଦେଖିବା। ଇ ପ୍ରତ୍ୟୟ, ଇ ପ୍ରତ୍ୟୟର ପୁଲ୍ଲିଙ୍ଗ କଣ କହିଲା? ଇ ପ୍ରତ୍ୟୟର ପୁଲ୍ଲିଙ୍ଗ କହିଲା ଅଲିଅଳ। ଅଲି ଅଳ, ତାର ସ୍ତ୍ରୀଲିଙ୍ଗ କଣ ହବ? ଅଲି ଅଳି। ଏଟା ହଉଛି କଣ? ଇ ପ୍ରତ୍ୟୟ। ଅଲି ଅଳି, ଲାଷ୍ଟରେ କଣ ଆସୁଛି? ଇ ପ୍ରତ୍ୟୟ ଆସୁଛି ବା ଇ ଆସୁଛି। ବୁଝିପାରିଲ? ସେମିତି କହିଲା ଗୋପ, କଣ ହବ ଇ ପ୍ରତ୍ୟୟରେ ଲାଗିକି? ଗୋପୀ। ଏଇଟା ହଉଛି ପିଲେ ସ୍ତ୍ରୀଲିଙ୍ଗ, ଏଇଟା ହଉଛି ଗୋପ ହଉଛି ପୁଲ୍ଲିଙ୍ଗ। ସେମିତି କହିଲା କୁରଳ, କୁରଳର କଣ ହବ ଇ ପ୍ରତ୍ୟୟ ଲାଗିଲେ? କୁରଳି। ସେମିତି କହିଲା ନଦ, ନଦଟା କଣ? ଗୋଟେ ପୁଲ୍ଲିଙ୍ଗ। ତାର ସ୍ତ୍ରୀଲିଙ୍ଗ କଣ ହବ? ନଦୀ। ସେମିତି ପିଲେ କହିଲା ପୁଲ୍ଲିଙ୍ଗ ଏଠି କଣ କହିଲା? ନର। ନର ହଉଛି ଗୋଟେ ପୁଲ୍ଲିଙ୍ଗ, ତାର ଇ ପ୍ରତ୍ୟୟ ଲାଗିଗଲେ ନାରୀ ହେଇଯିବ। ବୁଝିପାରିଲ? ସେମିତି ପିଲେ କହିଲା ପୁତ୍ର, ପୁତ୍ରର କଣ ହବ? ପୁତ୍ରୀ। ସେମିତି ପିଲେ କହିଲା କୁରର, କୁରର କଣ ହବ? କୁରରୀ। ସେମିତି କହିଲା ବ୍ୟାଘ୍ର, ବ୍ୟାଘ୍ରର କଣ ହବ? ବ୍ୟାଘ୍ରୀ। ଆଚ୍ଛା ପିଲେ, ଯେତିକି ସହିଲା, ଯେତିକି ସବୁ ରହିଲା, ଅଲିଅଳ ହେଲା, ଗୋପ ହେଲା, କୁରଳ ହେଲା, ନଦ ହେଲା, ଏସବୁ କଣ? ଗୋଟେ ଗୋଟେ ତମର ପୁଲ୍ଲିଙ୍ଗ ଶବ୍ଦ। ବୁଝିପାରିଲ? ତ ସ୍ତ୍ରୀଲିଙ୍ଗ କେମିତି ହବ ଏଇଗୁଡାକର ନା ଗୋଟେ ଇ ପ୍ରତ୍ୟୟ ଯୋଗ କରିକି ଆମେ ଆକୁ ସ୍ତ୍ରୀଲିଙ୍ଗ କରିପାରିବା। ଯେମିତିକି କହିଦେଲା ଗୋପର ଗୋପୀ, କୁରଳର କୁରଳୀ, ନଦର ନଦୀ, ଏସବୁ କଣ ଲାଗିଲା? ଗୋଟେ ଗୋଟେ ଇ ପ୍ରତ୍ୟୟ ଲାଗିକିନା ସ୍ତ୍ରୀଲିଙ୍ଗ ହେଲା। ବୁଝିପାରିଲ ପିଲେ? ସେମିତି ଏପଟେ ଦେଇଦେଲା ନର ହେଲା, ପୁତ୍ର ହେଲା, କୁରର ହେଲା, ବ୍ୟାଘ୍ର ହେଲା। ପିଲେ, ସବୁ ତମର କଣ? ଗୋଟେ ଗୋଟେ ପୁଲ୍ଲିଙ୍ଗ। ତାର ସ୍ତ୍ରୀଲିଙ୍ଗ ଗୁଡାକ ହଉଛି କେମିତି ହେଲା ନା ଇ ପ୍ରତ୍ୟୟ ଯୋଗ କରିକି ସ୍ତ୍ରୀଲିଙ୍ଗ ହେଲା। ବୁଝିପାରିଲେ ପିଲେ? ଚାଲ ନେକ୍ସଟ। ନେକ୍ସଟ କଣ କହିଲା? ଇନ୍ ବା ଇନି ପ୍ରତ୍ୟୟ ଯୋଗରେ, ଇନ୍ ହେଲା ବା ଇନି ପ୍ରତ୍ୟୟ ଯୋଗରେ କେମିତି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବା। ଆଚ୍ଛା ପିଲେ, ଇନ୍ ରେ ଏଠି ପୁଲ୍ଲିଙ୍ଗ କଣ ଅଛି? କ୍ଷେତ୍ରୀ। କ୍ଷେତ୍ରୀର କଣ ହବ? କ୍ଷେତ୍ରିଣୀ। କ୍ଷେତ୍ରିଣୀ। ଏଠି କଣ ହେଲା? ଗୋଟେ ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯୋଗ ହେଲା। ସେମିତି ପିଲା କହିଲା କରି, କରିର କଣ ହବ? କରିଣୀ। ସେମିତି ପିଲା କହିଲା ହସ୍ତି, ହସ୍ତିର କଣ ହବ? ହସ୍ତିନୀ। ସେମିତି କହିଲା ଯଶସ୍ୱୀ, ଯଶସ୍ୱୀର କଣ ହବ? ଯଶସ୍ୱିନୀ। ଏଟା କଣ ହଉଛି? ଗୋଟେ ଗୋଟେ ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯୋଗ ହଉଛି। ସେମିତି ପିଲା କହିଲା ଅଜସ୍ୱୀ, ଅଜସ୍ୱୀର କଣ ହବ? ଅଜସ୍ୱିନୀ। ବୁଝିପାରିଲ ପିଲେ, ଇନ୍ ପ୍ରତ୍ୟୟ ଯୋଗ ହେଇକି କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହଉଛି? ସେମିତି ପିଲେ ଏପଟେ କହିଲା କଣ? ଗର୍ବୀ, ଗର୍ବୀର କଣ ହବ? ଗର୍ବିଣୀ। ସେମିତି ପିଲେ କହିଲା ବିରହୀ, ବିରହୀର କଣ ହବ? ବିରହିଣୀ। ସେମିତି କହିଲା ମେଧାବୀ, ମେଧାବୀର କଣ ହବ? ମେଧାବିନୀ। ତପସ୍ୱୀ, ତପସ୍ୱୀର କଣ ହବ? ତପସ୍ୱିନୀ। ତେଜସ୍ୱୀ, ତେଜସ୍ୱୀର କଣ ହବ? ତେଜସ୍ୱିନୀ। ଆଚ୍ଛା ପିଲେ, ଗର୍ବୀ ହେଲା, ବିରହୀ ହେଲା, ମେଧାବୀ ହେଲା, ତପସ୍ୱୀ ହେଲା ବା ତେଜସ୍ୱୀ ହେଲା, ଏସବୁ କଣ ଗୋଟେ ଗୋଟେ ତମମାନଙ୍କର ପୁଲ୍ଲିଙ୍ଗ। ଏଟା ସ୍ତ୍ରୀଲିଙ୍ଗ କେମିତି ହେଲା? ଗୋଟେ ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଲଗେଇ ଯୋଗ କରିକିନା ଏଇଟା ହଉଛି ସ୍ତ୍ରୀଲିଙ୍ଗ ହେଲା। ଗର୍ବିଣୀ, ବିରହିଣୀ ବା ମେଧାବିନୀ, ତପସ୍ୱିନୀ, ତେଜସ୍ୱିନୀ, ଏସବୁ କଣ ଗୋଟେ ଗୋଟେ ତମମାନଙ୍କର ସ୍ତ୍ରୀଲିଙ୍ଗ। ବୁଝିପାରିଲ ପିଲେ, ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯୋଗ କରିକି କେମିତି ସ୍ତ୍ରୀଲିଙ୍ଗ ହଉଛି? ଚାଲ ଏବେ ନେକ୍ସଟ ଯିବା। ନେକ୍ସଟ କଣ କହିଲା? ଆଣି ବା ଆନି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି ହବ? ଆନି କଣ କହିଲା? ଆଣି ବା ଆଣି ପ୍ରତ୍ୟୟ ଯୋଗରେ ସର୍ବ, ସର୍ବର କଣ ହବ? ସର୍ବାଣୀ। ଇନ୍ଦ୍ର, ଇନ୍ଦ୍ରର କଣ ହବ? ଇନ୍ଦ୍ରାଣୀ। ନାଉରୀ, ନାଉରୀର କଣ ହବ? ନାଉରାଣୀ। ତନ୍ତୀ, ତନ୍ତୀର କଣ ହବ? ତନ୍ତିଆଣୀ। ଏଟା ସବୁ କଣ ହେଲା? ଆଣି ବା ଆନି ପ୍ରତ୍ୟୟ ଯୋଗ ହେଲା। ସେମିତି ପୁଲ୍ଲିଙ୍ଗରେ ଏଠି କଣ କହିଲା? ବ୍ରହ୍ମା, ବ୍ରହ୍ମାର ସ୍ତ୍ରୀଲିଙ୍ଗ କଣ ହବ? ବ୍ରହ୍ମାଣୀ। ରୁଦ୍ର, ରୁଦ୍ରାଣୀ। ଘାସି, ଘାସିଆଣୀ। ସେମିତି କହିଲା ହାଡି, ହାଡିଆଣୀ। ଏସବୁ କଣ ପିଲେ ଗୋଟେ ତମମାନଙ୍କର ସ୍ତ୍ରୀଲିଙ୍ଗ। ବୁଝିପାରିଲ? ଏଟା ଆଣି ବା ଆନି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି ହଉଛି? ସର୍ବ ହଉଛି କଣ ଗୋଟେ ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କଣ ହବ? ସର୍ବାଣୀ। ସେମିତି କହିଲା ଇନ୍ଦ୍ର ହଉଛି କଣ ଗୋଟେ ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କଣ ହବ? ଇନ୍ଦ୍ରାଣୀ। ସେମିତି ନେକ୍ସଟ ଯିବା। ନେକ୍ସଟ କହିଲା ଉଣି ପ୍ରତ୍ୟୟ ଯୋଗରେ, ଉଣି ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହୋଇଥାଏ? କଣ କହିଲା ଉଣି ପ୍ରତ୍ୟୟ? ଏଠି କହିଲା କନ୍ଧ, କନ୍ଧର କଣ ହବ? କନ୍ଧୁଣୀ। ସେମିତି କହିଲା କଙ୍କାଳ, କଙ୍କାଳର କଣ ହବ? ସରି ପିଲେ, ଏଠି କାଙ୍ଗାଳ, କାଙ୍ଗାଳର କଣ ହବ? କାଙ୍ଗାଳୁଣୀ ବା କାଙ୍ଗାଳିନୀ ବୋଲି ଆମେ ଯାହାକୁ କହିଥାଉ। ଏଇଟା କଣ ହଉଛି? ଗୋଟେ ଗୋଟେ ଉଣି ପ୍ରତ୍ୟୟ ଯୋଗ ହେଇକିନା ହଉଛି। ତାପରେ ପିଲା କହିଲା କଣ୍ଡରା, କଣ୍ଡରା କଣ ହବ? କଣ୍ଡୁରୁଣୀ। ସେମିତି ପିଲା କହିଲା କେଉଟ, କେଉଟର କଣ ହବ? କେଉଟୁଣୀ। ଏଗୁଡା ସବୁ ଉଣି ପ୍ରତ୍ୟୟ ପିଲେ ଯୋଗ ହଉଛି ଲାଷ୍ଟରେ। ଗଉଡ, ଗଉଡର କଣ ହବ? ଗଉଡୁଣୀ। ଭିକାରୀ, ଭିକାରୁଣୀ। ତାପରେ ଏପଟେ କହିଲା ସେମିତି ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗରେ କଣ ହେଲା ଏଠି? କଂସାରୀ, କଂସାରୀର ସ୍ତ୍ରୀଲିଙ୍ଗ କଣ ହବ? କଂସାରୁଣୀ। ଅନ୍ଧ, ଅନ୍ଧୁଣୀ। କୁମ୍ଭାରର କଣ ହବ? କୁମ୍ଭାରୁଣୀ। କେଳାର କଣ ହବ? କେଳୁଣୀ। ଚମାରର କଣ ହବ? ଚମାରୁଣୀ। ସେମିତି କହିଲା ଭଣ୍ଡାରୀର କଣ ହବ? ଭଣ୍ଡାରୁଣୀ। ଆଚ୍ଛା ପିଲେ, ଏଠି ଉଣି ପ୍ରତ୍ୟୟ ଯୋଗ ହେଇକି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି ହେଲା ବୁଝିପାରିଲ ନା? ଉଣି ପ୍ରତ୍ୟୟ ଯୋଗ କରିକି ଆମେ ସାଧାରଣତଃ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିଥାଉ। ଯେମିତି କି କନ୍ଧର ହେଲା କଣ? କନ୍ଧୁଣୀ। କାଙ୍ଗାଳର ହବ କଣ? କାଙ୍ଗାଳୁଣୀ ବା କାଙ୍ଗାଳିନୀ। କଣ୍ଡରା କଣ ହବ? କଣ୍ଡୁରୁଣୀ। ଏଠି ସବୁ କଣ ଗୋଟେ ଏଗୁଡାକ ସ୍ତ୍ରୀଲିଙ୍ଗ। ଉଣି ପ୍ରତ୍ୟୟ ଯୋଗ କରିକି ଏଗୁଡାକ ସବୁ ସ୍ତ୍ରୀଲିଙ୍ଗ ହେଲା। ବୁଝିପାରିଲ? ସେମିତି ପିଲା ଆଉ ବି କେତେଟା ପ୍ରତ୍ୟୟ ଅଛି ଯୋଉଟା କି ପୁଲ୍ଲିଙ୍ଗ ଶବ୍ଦ ଆଉ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ ହେଇଥାଏ। ବୁଝିପାରିଲ ପିଲେ? ସେମିତି କହିଲା ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦର ମଧ୍ୟ ସ୍ତ୍ରୀଲିଙ୍ଗ ପରିଣତ କରିପାରିବା। କେମିତି ଗୋଟେ ଏକ୍ସାମ୍ପଲ ହେଲା, ଧନ୍ୟ ମନେ କହିବି, ପୁଲ୍ଲିଙ୍ଗ ଏପଟେ ଲେଖ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ଲେଖିଦିଅ ଡେଫିନେସନରେ ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ କେମିତି ଆମେ ପରିଣତ କରିବା। ଏମିତି ପିଲେ ଏଇଟା ଆସେ ଏକ୍ସାମ ରେ ତମମାନଙ୍କର। ଅନାଥ, ଅନାଥର କଣ ହବ? ଅନାଥା ବା ଅନାଥିନୀ ବୋଲି ଆମେ ଯାହାକୁ କହୁ, ଅନାଥା ବା ଅନାଥିନୀ ବୋଲି ଆମେ ଯାହାକୁ କହିଥାଉ। ବୁଝିପାରିଲ? ସେମିତି ପିଲେ ଆଚାର୍ଯ୍ୟ, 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 ଆଚାର୍ଯ୍ୟର କଣ ହବ? ଆଚାର୍ଯ୍ୟା। ଆଚାର୍ଯ୍ୟର କଣ ହବ? ଆଚାର୍ଯ୍ୟା ହବ ବା ଆଚାର୍ଯ୍ୟାଣୀ ହବ। ବା ଆଚାର୍ଯ୍ୟାଣୀ ହବ। ବୁଝିପାରିଲ ପିଲେ? ଆଚାର୍ଯ୍ୟର କଣ ହବ? ଆଚାର୍ଯ୍ୟା ହବ ବା ଆଚାର୍ଯ୍ୟାନୀ ହବ ବା ଆଚାର୍ଯ୍ୟାଣୀ ହବ। ସେମିତି ଉପାଧ୍ୟାୟ, ଉପାଧ୍ୟାୟ, ଉପାଧ୍ୟାୟର କଣ ହବ ସ୍ତ୍ରୀଲିଙ୍ଗ ନା ଉପାଧ୍ୟାୟୀ, ଉପାଧ୍ୟାୟୀ, ଉପାଧ୍ୟାୟୀ ବୋଲି ଆମେ କହିପାରିବା। ଆଉ କଣ କହିପାରିବା ପିଲେ? ନା ଉପାଧ୍ୟାୟିନୀ ବୋଲି କହିପାରିବା। ବୁଝିପାରିଲ ପିଲେ ଯେ ଏଇଟା କଣ ନା ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ ଭିତରେ କେମିତି ପରିଣତ ଆମେ କରିପାରିବା। ଏଇଟା କଣ ହଉଛି? ଏଇଟା ଏକାଧିକ ପ୍ରତ୍ୟୟ, ଏଇଟା ଗୋଟେ ପ୍ରତ୍ୟୟ ନୁହଁ। ଏକାଧିକ ପଦ ଯୋଗ କରିକି ଆମେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲେ। ବୁଝିପାରିଲ? ସେମିତି ପିଲେ ଆଉ କଣ ହେଇପାରିବ? ଲେଖିଦବ ତମେ ସାଇଡରେ ତମମାନେ ଯେ ଆଉ ବି ହେଇପାରିବ। ସେମିତି କୃଷଦରର କୃଷଦରା ହେଇପାରିବ ବା କୃଷଦରୀ ହେଇପାରିବ। ଲେଖିଦିଅ ପିଲେ ଆଉ କିଛିଟା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ଆଉ କଣ ହେଇପାରିବ ପିଲେ? କୃଷଦର, କୃଷଦର ତାର କଣ ହବ ନା କୃଷଦରା, କୃଷଦରା। ସେମିତି ଆଉ କଣ ହେଇପାରିବ ନା କୃପଣର କଣ ହେଇପାରିବ ନା କୃପଣା ବା କୃପଣୀ ବୋଲି ଆମେ ଯାହାକୁ କହିପାରିବା। ବୁଝିପାରିଲ? ସେମିତି ଆଉ ଗୋଟେ ତମେ ଲେଖିଦିଅ କୋକିଳ କଣ୍ଠ। କୋକିଳ କଣ୍ଠର କଣ ହବ? କୋକିଳ କଣ୍ଠା ବା କୋକିଳ କଣ୍ଠି ଆମେ ଯାହାକୁ କହୁଛେ। ବୁଝିପାରିଲ? ସେମିତି ପିଲେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖର କଣ ହବ? ଚନ୍ଦ୍ରମୁଖା ବା ଚନ୍ଦ୍ରମୁଖୀ ବୋଲି ଆମେ ଯାହାକୁ କହୁଛେ। ଚନ୍ଦ୍ରମୁଖା ବା ଚନ୍ଦ୍ରମୁଖୀ ବୋଲି ଆମେ ଯାହାକୁ କହିବା। ବୁଝିପାରିଲ ପିଲେ କେମିତି ହଉଛି ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ? ବୁଝିପାରିଲ? ତ ଏମିତି ପିଲେ ଉଣି ପ୍ରତ୍ୟୟ ହେଲା ବା ଇ ପ୍ରତ୍ୟୟ ହେଲା ବା ଆ ପ୍ରତ୍ୟୟ ହେଲା, ଏଗୁଡା କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହଉଛି ତମେମାନେ ସବୁ ବୁଝିପାରିଥିବ। ତ ପିଲେ ଚାଲ ନେକ୍ସଟ ଯିବା। ନେକ୍ସଟ କଣ କହିଲା? ବଚନ। ପିଲେ ବଚନ କଣ ନା ଯେଉଁ ପଦ ଦ୍ଵାରା ଏକ ବା ଏକରୁ ଅଧିକ ଜଣା ପଡେ ତାହାକୁ ଆମେ କଣ କହିଥାଉ ପିଲେ? ବଚନ ବୋଲି କହିଥାଉ। ଏହା କେବଳ ବିଶେଷ୍ୟ ଏବଂ ସର୍ବନାମ ପଦରେ ହୋଇଥାଏ। ଗୋଟେ ବିଶେଷ୍ୟ ପଦ ହେଲା ବା ଗୋଟେ ସର୍ବନାମ ପଦ ହେଲା, ସେଇ ପଦରେ କେବଳ ବଚନର ଜଣା ପଡିଥାଏ। କେମିତି କହିବା ନା ଗୋଟେ ଓଡିଆ ଭାଷାରେ ଆମେ ବହୁ ବଚନ କାହାକୁ କହିବା ନା ଏକ ବଚନ କହିଲା ଯେଉଁ ପଦରୁ ଗୋଟିଏ ମାତ୍ର ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାହାକୁ ଆମେ କଣ କହିବା ପିଲେ? ଏକ ବଚନ ବୋଲି କହିବା। ପିଲେ ଗୋଟେ ବ୍ୟକ୍ତିର ବା ଗୋଟେ ବସ୍ତୁରୁ ସଂଖ୍ୟା ଜାଣିପାରିବା ଯେ କଣ ନା ବହି ହେଲା, ପିଲାଟି ହେଲା, ଗଛ ହେଲା, ଏସବୁ କଣ ଗୋଟେ ଗୋଟେ ତମମାନଙ୍କର ଏକ ବଚନ। ସେଇ କଥା ଡେଫିନେସନ ରେ କହିଲା ଯେ ଯେଉଁ ପଦରୁ ଗୋଟିଏ ମାତ୍ର ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ। ବୁଝିପାରିଲ? ତାକୁ ଆମେ କଣ କହିବା? ଏକ ବଚନ ବୋଲି କହିବା। ବହୁ ବଚନ ଏଠି ଆମେ କାହାକୁ କହିବା ନା ଯେଉଁ ପଦରୁ ଏକରୁ ଅଧିକ ବସ୍ତୁ ହେଲା ବା ଅଧିକ ବ୍ୟକ୍ତିର ସଂଖ୍ୟା ଜଣା ପଡିଲା ତାକୁ ଆମେ କଣ କହିବା? ବହୁ ବଚନ ବୋଲି କହିବା। ବୁଝିପାରିଲ ବୋଲି? ଏକ ବଚନରେ କଣ କହିଲା? ଗୋଟିଏ ମାତ୍ର ବସ୍ତୁ ବ୍ୟକ୍ତିର ସଂଖ୍ୟା ଜଣା ପଡୁଥିବ, କିନ୍ତୁ ବହୁ ବଚନରେ କଣ ଏକରୁ ଅଧିକ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏଠି ଜଣା ପଡୁଥିବ। ଉଦାହରଣରେ କଣ କହିଦେଲା ଏଠି ଏକ୍ସାମ୍ପଲରେ ନା ବହି ଗୁଡିକ, ପିଲାମାନେ, ଗଛ ସବୁ, ଏଇଟା ସବୁ କଣ ତମମାନଙ୍କର ଗୋଟେ ଗୋଟେ ବହୁ ବଚନ। କିନ୍ତୁ ବହି ହେଲା, ପିଲାଟି ହେଲା, ଗଛ ହେଲା, ଏସବୁ କଣ ଗୋଟେ ଗୋଟେ ଏକ ବଚନକୁ ବୁଝେଇଲା। ବୁଝିପାରିଲ ପିଲେ? ଯିଏ ଗୋଟେ ଗୋଟେ ଯାହାକୁ ବୁଝଉଥିବ ବା ମାତ୍ର ଗୋଟେ ବସ୍ତୁ ହେଇଥିବ ତାକୁ ଆମେ କଣ କହିବା? ଏକ ବଚନ ବୋଲି କହିବା। ଏକରୁ ଅଧିକ ବସ୍ତୁ ବା ବ୍ୟକ୍ତିର ଯେତେବେଳେ ସେଠି ସଂଖ୍ୟା ଜଣା ପଡେ ତାକୁ ଆମେ କଣ କହିବା? ବହୁ ବଚନ ବୋଲି କହିବା। ବୁଝିପାରିଲ? ଚାଲ ଏବେ ନେକ୍ସଟ ଯିବା। ନେକ୍ସଟ କହିଲା ଏକ ବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ପିଲେ ଏକ ବଚନ ବୁଝିବା ପାଇଁ ସାଧାରଣତଃ ଶବ୍ଦରେ କିଛି ବି ଚିହ୍ନ ନଥାଏ। ଯେମିତିକି ପର୍ବତ ହେଲା ବା ଫୁଲ ହେଲା ବା ବଗିଚା ହେଲା, ପୁଅ ହେଲା, ପକ୍ଷୀ ହେଲା ଇତ୍ୟାଦି। ଏଗୁଡାକ ସବୁ କଣ ଗୋଟେ ଗୋଟେ ଏକ ବଚନ। ମାତ୍ର ଆମର ବ୍ୟବହାରରେ ଏକ ବଚନ ବୁଝେଇବା ପାଇଁ ଶବ୍ଦରେ ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଗୋଟିକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି ଏଇ ସବୁ ଗୁଡାକ ଆମେ ଥିଲେ ଆମେ କଣ ଭାବୁ? ଏଗୁଡାକ ଏକ ବଚନ ବୋଲି ଆମେ ଭାବିଥାଉ। ବୁଝିପାରିଲ ପିଲେ? ଏକ ବଚନକୁ ସାଧାରଣତଃ କୌଣସି ଚିହ୍ନ ଲାଗିନଥାଏ, କିନ୍ତୁ ଆମର ବ୍ୟବହାର ଏକ ବଚନ ବୁଝିବା ପାଇଁ ଆମେ ସାଧାରଣତଃ କେମିତି ବୁଝିବା ନା ଟା ଯୋଉଠି ଥିବ ବା ଟି ଯୋଉଠି ଥିବ ବା ଟିଏ ଥିବ ବା ଗୋଟିଏ ଥିବ ବା ଗୋଟାଏ ଥିବ। ବୁଝିପାରିଲ? ବା ଖଣ୍ଡେ ହେଲା, ଖଣ୍ଡିଏ ହେଲା, ଖଣ୍ଡି ହେଲା, ଏଗୁଡା ସବୁ କଣ ଗୋଟେ ଗୋଟେ ଏକ ବଚନର ଚିହ୍ନ। ବୁଝିପାରିଲ ପିଲେ? ସେମିତି ହେଲେ କଣ କହିଲା ଏଠି ଏକ୍ସାମ୍ପଲ ଆଉ ନା ପିଲାଟି ଦୁଷ୍ଟ ବା ପିଲାଟା ଦୁଷ୍ଟ, ଏଟା ହେଲା କଲମଟି, ଏସବୁ କଣ ଗୋଟେ ଗୋଟେ ତମମାନଙ୍କର ଏକ୍ସାମ୍ପଲ କାହାର? ଏକ ବଚନର। କଥାଟିଏ, କିଆରି ଗୋଟାକ ବାଳୁଙ୍ଗା। ଆଉ ଗୋଟେ କଣ କହିଲା ଏକ୍ସାମ୍ପଲ, ଗୋଟେ କଦଳୀକୁ ଟଙ୍କାଏ, ଏ ମାଳା ଗୋଟିକ ତୁଳସୀ, ବା ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ କି ରହିବାକୁ ଘର ଖଣ୍ଡିଏ ନାହିଁ। ଏସବୁ କଣ ଗୋଟେ ଗୋଟେ ଏକ ବଚନ। ବୁଝିପାରିଲ? ବହି ଖଣ୍ଡି, ବହି ଖଣ୍ଡି ମୂଲ୍ୟବାନ। ତ ସେ ସେଇ କଥା ପିଲେ କହିଦେଲା, ଏକ ବଚନ ଚିହ୍ନିବା ପାଇଁ ସାଧାରଣତଃ କଣ କୌଣସି ଚିହ୍ନ ଲାଗିନଥାଏ। କିନ୍ତୁ ଆମେ ଏକ ବଚନକୁ ଚିହ୍ନିବା ପାଇଁ ଆମେ ସାଧାରଣତଃ କଣ ବ୍ୟବହାର କରୁ ବା କେମିତି ଆମେ ଚିହ୍ନି ପାରିବା ବୋଲି ଆମେ ବୁଝିଥାଉ ନା ଟା ହେଲା ବା ଟି ହେଲା ବା ଟିଏ ହେଲା, ଗୋଟିଏ ହେଲା, ଗୋଟାଏ ହେଲା ବା ଗୋଟିକ ହେଲା, ଖଣ୍ଡେ ହେଲା ବା ଖଣ୍ଡିଏ ହେଲା ବା ପ୍ରଭୃତି ହେଲା, ଖଣ୍ଡି ହେଲା, ଏଇସବୁ ପ୍ରଭୃତି ଏଇଗୁଡାକ ସବୁ ଥିଲେ କଣ ହବ ତମମାନଙ୍କର ପିଲେ ଗୋଟେ ଗୋଟେ ଏକ ବଚନ ବୋଲି ଆମେ ଆକୁ ଜାଣିବା। ବୁଝିପାରିଲ? ତାର ଏକ୍ସାମ୍ପଲ ଏଇଗୁଡାକ ହେଲା ପିଲାଟି ବା ପିଲାଟିଏ, କଲମଟି ବା କଲମଟିଏ। ବୁଝିପାରିଲ ପିଲେ? କଥା ବା କଥାଟିଏ। ସେମିତି ପିଲେ ଚାଲ ବହୁ ବଚନ କେମିତି ଚିହ୍ନିବା ନା ବହୁ ବଚନ ବୁଝିବା ପାଇଁ ସାଧାରଣତଃ ବିଶେଷ ପଦ ସହିତ ଏ, ମାନେ, ମାନ, ଗୁଡିକ, ଗୁଡାଏ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରାଯାଇଥାଏ। ଆଚ୍ଛା ପିଲେ, ବହୁବଚନ ଚିହ୍ନିବା ପାଇଁ ସାଧାରଣତଃ ଆମେ କଣ କରିଥାଉ ନା ବିଶେଷ୍ୟ ପଦ ସହିତ କଣ ଲାଗିଥାଏ? ଏ ଲାଗିଥାଏ, ମାନେ ଲାଗିଥାଏ, ମାନ ଲାଗିଥାଏ, ଗୁଡିକ ଲାଗିଥାଏ। ବୁଝିପାରିଲ? ତ ଏଇ ବିଶେଷ୍ୟ ପଦ ଆମେ କାହାକୁ କହୁ ନା ବିଶେଷ୍ୟ ପଦ ଗୋଟେ ଗୋଟେ କଣ ହେଇଥିବ, ଗୋଟେ ବସ୍ତୁ ହେଲା ବା ଗୋଟେ ଲୋକର ନାଁ ହେଲା ବା ଗୋଟେ ଜାଗାର ନାଁ ହେଲା ବା ଗୋଟେ ଜାଗା ହେଲା, ଏଇଗୁଡାକୁ ଯିଏ ବୁଝଉଥିବ ତାକୁ ଆମେ କଣ କହୁ? ବିଶେଷ୍ୟ ବୋଲି କହିଥାଉ। ତ ସେଇ ଜିନିଷ ସହିତ ବା ସେଇ ଲୋକ ସହିତ ବା ସେଇ ଜାଗା ସହିତ ଯୋଉ ଗୁଡିକ ଲାଗିଥାଏ ଏ ବା ମାନେ ବା ମାନ ବା ଗୁଡିଏ, ତାକୁ ଆମେ କଣ କରୁଥାଉ? ବହୁବଚନ ବୋଲି କହିଥାଉ। ବୁଝିପାରିଲ ପିଲେ? ଯେମିତି କହିଦେଲା ଏଠି ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନ, ଅଳିଆ ଗୁଡାକ, ଫଳ ଗୁଡିକ, ପିଲା ଯାକ। ପିଲେ ଏଠି କଣ ଗୋଟେ ଗୋଟେ ବିଶେଷ୍ୟ ପଦ ସହିତ ଏ ଲାଗିଲା ବା ମାନେ ଲାଗିଲା ବା ମାନ ଲାଗିଲା, ତ ଏଗୁଡା କଣ ହେଇଯିବ ତମମାନଙ୍କର ଗୋଟେ ଗୋଟେ ବହୁବଚନ ହେଇଯିବ। ବୁଝିପାରିଲ ପିଲେ? ସେ କଥା କହିଲା ଯେ ବିଶେଷ୍ୟ ପଦ ସହିତ ଏ ଲାଗିଗଲା ବା ମାନେ ଲାଗିଗଲା ବା ମାନ ଲାଗିଗଲା, ଗୁଡିକ ଲାଗିଗଲା, ସେଠି କଣ ହେଇଯିବ ତମର ବହୁବଚନ ହେଇଯିବ। କଣ କହିଦେଲା ତାର ଏକ୍ସାମ୍ପଲ ରେ ନା ସ୍ଥଳ ବିଶେଷରେ ହେଲା ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ପନ୍ତି, ରାଶି, ଚୟ ବା ମଣ୍ଡଳୀ ହେଲା, ଜାଳ, ସମାଜ, ସମୂହ, ଦାମ, ପାଶ ପ୍ରଭୃତି ସମୂହ ଶବ୍ଦ ଏକବଚନ ଶବ୍ଦର ପରେ ଲାଗି ବହୁବଚନ ହୋଇଥାଏ। ଏଗୁଡା ସବୁ କଣ ପିଲେ ଏକବଚନ ଶବ୍ଦର ପରେ ଲାଗି ବହୁବଚନ ହୋଇଥାଏ। ଯେମିତି କି ପର୍ବତ ଶ୍ରେଣୀ, ପଛୁଆ ଶ୍ରେଣୀ, ଗୁରୁବର୍ଗ, ଛାତ୍ର ବୃନ୍ଦ, ପଙ୍ଗପାଳ ଦଳ, କରି ଯୁଥି। ଏଗୁଡା ସବୁ ତମର କଣ ଗୋଟେ ଗୋଟେ ଏକବଚନ, କିନ୍ତୁ ଏଗୁଡା କେମିତି ତମର ବହୁବଚନ ହେଲା ନା ଏଇ ପ୍ରଭୃତି ସମୂହ ଏକବଚନ ଶବ୍ଦ ପରେ ଲାଗି ବହୁବଚନ ହେଲା। ଯେମିତି କି ମାଙ୍କଡ ପଲ, ଗୋରୁ ପଲ। ବୁଝିପାରିଲ ପିଲେ? ଏଇଗୁଡା ସବୁ ଲାଗିଗଲେ ତମମାନଙ୍କର କଣ ହେଇଯିବ? ଗୋଟେ ଗୋଟେ ବହୁବଚନ ହେଇଯିବ। ଜନଗଣ, ଦେବଗଣ, ବନରାଜି, ତାଳ, ତାଳତ ମାଳରାଜି, ମେଘମାଳ, ସେମିତି ହେଲା ଗିରିମାଳ, ବକପନ୍ତି, ଧନରାଶି, କବିତା ଚୟ, ଶିକ୍ଷକ ମଣ୍ଡଳୀ, କିରଣ ଜାଳ, ଛାତ୍ର ସମାଜ, ଜନ ସମୂହ, କଦଳୀ କାନ୍ଧି, ଆମ୍ବ ପେନ୍ଥା, କେଶ ଦାମ, କେଶ ପାଶ। ଆଚ୍ଛା ପିଲେ, ସେ ସେଇ କଥା କହିଥିଲା ଯେ ବର୍ଗ ହେଲା, ବୃନ୍ଦ ହେଲା, ଦଳ ହେଲା, ଯୂଥ ହେଲା, ପଲ ହେଲା। ପିଲେ ଏଇ ଯେତିକି ସବୁ ତମମାନଙ୍କର ଓଡିଆରେ ଶବ୍ଦ ରହିଲା, ଏଗୁଡାକୁ ଯଦି ଗୋଟେ ବିଶେଷ୍ୟ ପଦର ପୂର୍ବରୁ ଲାଗି ଯାଉଛି ବା ପରେ ଲାଗୁଛି, ତ ସେଇଟା କଣ ହେଇଯିବ ତମମାନଙ୍କର ଗୋଟେ ବହୁବଚନ ହେଇଯିବ। ବୁଝିପାରିଲ ପିଲେ? ତ ଏଠି କଣ ବିଶେଷ୍ୟ ହଉଛି କୋଉ ପଦ? ଏଠି ଗୋଟେ ପର୍ବତକୁ ବିଶେଷ୍ୟ ପଦ, ତାପରେ କଣ ଲାଗିଗଲା? ଶ୍ରେଣୀ ଲାଗିଗଲା। ତ ଏଇଟା କଣ ହେଇଗଲା ତମମାନଙ୍କର ଗୋଟେ ବହୁବଚନ ହେଇଗଲା। ପର୍ବତ ଶ୍ରେଣୀ, ପଛୁଆ ଶ୍ରେଣୀ ବା ଗୁରୁ ବର୍ଗ। ଏଠି ଛାତ୍ର କଣ ଗୋଟେ ବିଶେଷ୍ୟ ପଦ, ଛାତ୍ର ଏଠି କଣ ଲାଗିଗଲା? ତାପରେ ବୃନ୍ଦ ଲାଗିଗଲା। ତ ବିଶେଷ୍ୟ ପଦ ପରେ ଏଇ ବର୍ଗ ହେଲା ବା ବୃନ୍ଦ ହେଲା ବା ଦଳ ହେଲା, ଯୁଥି ହେଲା, ଏଇଗୁଡାକ ଲାଗିଗଲେ ତମମାନଙ୍କର ସାଧାରଣତଃ କଣ ହେଇଯାଏ? ବହୁବଚନ ହେଇଯାଇଥାଏ। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କହିଲା ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହାର ବହୁବଚନ ହୁଏ ଏବଂ ବିଶେଷ୍ୟ ପଦର ବହୁବଚନର ଚିହ୍ନ ରହେ ନାହିଁ। ଆଚ୍ଛା ଏଠି ପିଲେ କଣ କହିଲା ନା ବହୁବଚନ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଯୋଉ ଯେତିକି ଆମ ସବୁ ବହୁବଚକ ସୂଚକ ସଂଖ୍ୟା ରହିଲା ତାର ବିଶେଷଣ ପରେ ଏକ ବଚନାନ୍ତ ବିଶେଷ ପଦ ଥିଲେ କଣ ହବ ସେଠି ନା ତାହାର ବହୁବଚନ ହେଇଥାଏ ଏବଂ ବିଶେଷ୍ୟ ପଦର ବହୁବଚନ ଚିହ୍ନ ମଧ୍ୟ ରହେ ନାହିଁ। ଯେମିତି କଣ କହିଲା ଏକ୍ସାମ୍ପଲ ଏଠି ନା ସପ୍ତ ସାଗର। ହେଲା ବା ସତ କୌରବ ହେଲା ବା ପଞ୍ଚୁ ପାଣ୍ଡବ ହେଲା ବା ଅଗଣିତ ଯୋଦ୍ଧା ହେଲେ ବା ବହୁତ ଲୋକ ହେଲେ, ବହୁତ ଲୋକ ବା ଇତ୍ୟାଦି, ଏଇଗୁଡାକ ସବୁ ତମର କଣ ଗୋଟେ ଗୋଟେ ବହୁ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତକ ବିଶେଷ୍ୟ ପଦ ଥିଲେ ତାହାର ବହୁ ବଚନ ହୁଏ ଏବଂ ବିଶେଷ୍ୟ ପଦରେ ବହୁ ବଚନ ଚିହ୍ନ ଉଠିଯାଏ ପିଲେ, ରହେ ନାହିଁ ଏଠି। ବୁଝିପାରିଲ ପିଲେ? ସପ୍ତ ଏଠି କଣ ହେଲା? ସାଗର, ସପ୍ତ ସାଗର, ସପ୍ତ କୌରବ, ପଞ୍ଚୁ ପାଣ୍ଡବ, ଅଗଣିତ ଯୋଦ୍ଧା ହେଲା ବା ବହୁ ବହୁତ ଲୋକ ହେଲେ, ଏଇଗୁଡାକ ହଉଛି ତାର କଣ ଗୋଟେ ଗୋଟେ ଏକ୍ସାମ୍ପଲ। ବୁଝିପାରିଲ? ତାପରେ ନେକ୍ସଟ କଣ କହିଲା? ସଂଖ୍ୟାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ। ଆଚ୍ଛା ପିଲେ, ସଂଖ୍ୟାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ବା ପଦାର୍ଥକୁ ବୁଝେଇଥାଏ, ଫଳରେ ଏମାନଙ୍କର ବହୁ ବଚନ ହୁଏ ନାହିଁ। ଯେମିତି କଣ କହିଦେଲା ପିଲେ, ଏଇ ଯେତିକି ସବୁ ସଂଖ୍ୟାବାଚକ ରହିଲା ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲା ବା ପଦାର୍ଥକୁ ବୁଝେଇଲା, ତାର କଣ ହେଇପାରିବ ପିଲେ? ବହୁ ବଚନ ହେଇପାରିବ ନାହିଁ। ଯେମିତି କଣ କହିଲା? ଶିବ, ଶ୍ୱେତପଦ୍ମା, କୋଣାର୍କ, ଯମୁନା, ହିମାଳୟ, ଏଇଗୁଡାକ ସବୁ ପିଲେ, ବୁଝିଲ? କିନ୍ତୁ ବା ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥର ସୂଚିତ ହେଲେ ତାହାର ବହୁ ବଚନ ହେଇଯିବ। ହେଲେ ଏଇଗୁଡାକର ଯଦି ଗୋଟେ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥର ସୂଚିତ ହେଲେ ତାହାର କଣ ହେଇଯିବ? ଗୋଟେ ବହୁ ବଚନ ହେଇଯିବ। ଯେମିତି ଏକ୍ସାମ୍ପଲ କହିଦେଲା, ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି। ଏଠି କେତେକ ଯେହେତୁ କହିଦେଲା, ଗୋଟେ ବହୁ ବଚନକୁ ଏଠି ହଉଛି କଣ ଗୋଟେ ସୂଚିତ କଲା। ବୁଝିପାରିଲ ପିଲେ? ଯେମିତି କହିଲା, ଆମ ଶ୍ରେଣୀରେ 5 ଜଣ ଦେବାଶିଷ ଅଛନ୍ତି। ଏଠି କଣ କହିଲା ଯେ ଆମ ଶ୍ରେଣୀରେ 5 ଜଣ ଦେବାଶିଷ ଅଛନ୍ତି। ବୁଝିପାରିଲ ପିଲେ? ତ ଏଠି କଣ କଲା? ଗୋଟେ ବହୁ ବଚନ ଏଠି ହେଇଗଲା। ତ ସେ ସେଇ କଥା କହିଲା ଯେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ସାଧାରଣତଃ କଣ ହେଇଥାଏ? ବହୁ ବଚନ ହେଇନଥାଏ। କିନ୍ତୁ ସେତେବେଳେ ପିଲେ ବହୁ ବଚନ ହେଇଯିବ ଯେତେବେଳେ ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥର ସୂଚିତ ହେଲେ ତାହାକୁ ଆମେ କଣ କରିବା ପିଲେ? ସେଠି ବହୁ ବଚନ କରିପାରିବା। ଏକ୍ସାମ୍ପଲ ଦେଇଦେଲା ଏଗୁଡାକ, ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି, ଆମ ଶ୍ରେଣୀରେ 5 ଜଣ ଆହୁରି ଦେବାଶିଷ ପଢୁଛନ୍ତି ବା ଅଛନ୍ତି। ବୁଝିପାରିଲ ପିଲେ? ବହୁ ବଚନ କେମିତି ହଉଛି? ଗୋଟେ ସଂଜ୍ଞାବାଚକ ବା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝଉଥିଲେ। ବୁଝିପାରିଲ? ସେମିତି ଚାଲ ନେକ୍ସଟ। ନେକ୍ସଟ କହିଲା, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହାର ବହୁ ବଚନ ହୁଏ ନାହିଁ। ହେଲେ କଣ କହିଲା ନା ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହାର କଣ ହୁଏ ନାହିଁ? ବହୁ ବଚନ ହୁଏ ନାହିଁ। ଯେମିତି କି ଲୁହା, ସୁନା, ରୂପା, ତମ୍ବା, ପଥର, ଜଳ, ଚାଉଳ, ଏଗୁଡା ସବୁ କଣ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। କଣ ନା ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହାର ଏଗୁଡାକର ପିଲେ ବହୁ ବଚନ ହୁଏ ନାହିଁ। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାବୋଧକ ହେଲେ ତାହାର ବହୁ ବଚନ ହୋଇଥାଏ। ବୁଝିପାରିଲେ ପିଲେ? ଏଗୁଡାକ ସାଧାରଣତଃ ସୁନା, ରୂପା, ତମ୍ବା, ପଥର, ଜଳ, ଚାଉଳ, ଏଗୁଡାକ ତମର କଣ ଗୋଟେ ବହୁ ବଚନ ହୁଏ ନାହିଁ। କିନ୍ତୁ କେତେବେଳେ ବହୁ ବଚନ ହବ ନା ଗୋଟେ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାବୋଧକ ହେଲେ ତାହାର ବହୁ ବଚନ ହେଇଯାଇଥାଏ। ସଂଖ୍ୟାବୋଧକ କେମିତି ହବ ନା 2 ଟ୍ରାକ୍ଟର ବାଲି, ଏଇଟା କଣ ହେଲା? ଗୋଟେ ବହୁ ବଚନ ହେଇଗଲା। ନା 10 କିଲୋ ଅଟା। ବୁଝିପାରିଲ ପିଲେ? ଅଟାଟା ଏଠି କଣ ଗୋଟେ ବସ୍ତୁ, କିନ୍ତୁ ଏଠି 10 କିଲୋ ତା ପୂର୍ବରୁ ଲଗେଇଦେଲି, 10 କିଲୋ ଯେହେତୁ ଲଗେଇଦେଲି ଗୋଟେ ସଂଖ୍ୟାବୋଧକ ହେଲା ଏଠି, ତ ଏଇଟା କଣ ହେଇଯିବ? ଗୋଟେ ବହୁ ବଚନ ହେଇଯିବ। ବୁଝିପାରିଲ? ଏମିତି କହିଲା 5 ଝୁଡି ମାଟି, ମାଟିଟା ଏଠି କଣ ଗୋଟେ ବସ୍ତୁ, ତ ଏଇଟା କଣ ହେଇପାରିବନି? ସାଧାରଣତଃ ଏଇଟା ଗୋଟେ ବହୁ ବଚନ ହେଇପାରେ ନାହିଁ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ସଂଖ୍ୟାବୋଧକ ଲଗେଇଦେଲି। କଣ ଲଗେଇଲି ନା 5 ଝୁଡି ମାଟି। ବୁଝିପାରିଲ? ତ ଏଇଟା କଣ ହେଇଗଲା? ଗୋଟେ ବହୁ ବଚନ ହେଇଗଲା। ସେମିତି କହିଲା 7 ଖଣ୍ଡ ବରଫ ବା ଶଗଡେ କାଠ। ବୁଝିପାରିଲ ପିଲେ? ଏଗୁଡା ସବୁ କଣ ଗୋଟେ ଗୋଟେ ତମର ବହୁ ବଚନ। ବୁଝିପାରିଲ କେମିତି ବହୁ ବଚନ ହେଇପାରୁଛି? ନା ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ସାଧାରଣତଃ ଆମେ ବହୁ ବଚନ କରିନଥାଉ, କିନ୍ତୁ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ପୂର୍ବରୁ ଯଦି ଗୋଟେ ସଂଖ୍ୟାବୋଧକ ବା ସଂଖ୍ୟାଟିଏ ଲାଗିଗଲା ତାକୁ ଆମେ କଣ କହିବା? ବହୁ ବଚନ ବୋଲି କହିବା ବା ବହୁ ବଚନ ସାଧାରଣତଃ ହେଇଯାଇଥାଏ। ବୁଝିପାରିଲ? ଏଗୁଡାକ ଯେମିତି ଟ୍ରାକ୍ଟର ବାଲି, 10 କିଲୋ ଅଟା, 5 ଝୁଡି ମାଟି, 7 ଖଣ୍ଡ ବରଫ, ଶଗଡେ କାଠ, ଏଗୁଡା ହଉଛି ତାର କଣ ସାଧାରଣତଃ ଏକ୍ସାମ୍ପଲ ଗୁଡିକ। ଆଉ କଣ କହିଲା ନା ବସ୍ତୁ ଗୁଡିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ। ବୁଝିଲେ? ବସ୍ତୁ ଗୁଡିକ ଯଦି ନିର୍ଦ୍ଦିଷ୍ଟ ହେଇଯାଉଛି ସେଥିରେ କଣ ହବ ନା ବଚନର ଚିହ୍ନ ଲାଗିଯିବ। ଯେମିତି କି ଏ ମଇଳା ଗୁଡିକୁ ଏଠାରୁ ବାହାର କର, ଏ ପୋଖରୀର ପାଣି ଗୁଡାକ ଭାରି ଥଣ୍ଡା, ତୁମେ ତୁମର ବହି ଗୁଡାକୁ ସାଇତି ରଖ। ବୁଝିପାରିଲ ପିଲେ? ନା ଏଠି କଣ ହେଲା? ଗୋଟେ ବସ୍ତୁ ଗୁଡିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ପିଲେ କଣ ଲାଗିଗଲା? ଗୋଟେ ବଚନର ଚିହ୍ନ ଲାଗିଯାଇଥାଏ ବା ଲାଗିଯାଏ। ବୁଝିପାରିଲ ପିଲେ? ଚାଲ ନେକ୍ସଟ ଯିବା। ନେକ୍ସଟ କଣ କହିଲା? ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। ପିଲେ ଯେତିକି ସବୁ ଗୁଣବାଚକ ରହିଲା ବା କ୍ରିୟାବାଚକ ବିଶେଷ୍ୟ ପଦ ରହିଲା ସେଗୁଡା ସବୁ କଣ ଗୋଟେ ଗୋଟେ ଏକ ବଚନ ହେଇଥାନ୍ତି। ଯେମିତି କି ସାଧୁତା, ଏଇଟା ଗୋଟେ କଣ ଗୁଣ, ପରୋପକାର, ଭକ୍ତି, ଦୟା, ରୋଦନ, ଭୋଜନ, ଯିବା, ଚଳଣି, ଭ୍ରମଣ, ଏଗୁଡା ସବୁ କଣ ଗୋଟେ ଗୋଟେ ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ। ପ୍ରାୟ କେବଳ ଏକ ବଚନ ବ୍ୟବହୃତ ହୋଇଥାନ୍ତି। ଦେଖିଲେ ଏଗୁଡାକ ସବୁ ସାଧାରଣତଃ ଆମର ଏକ ବଚନରେ ବ୍ୟବହୃତ ହୋଇଥାନ୍ତି। କିନ୍ତୁ ଏଠି କଣ କହିଲା, ବେଳେ ବେଳେ ଟି, ଟା ପ୍ରଭୃତି ଏକ ବଚନ ଚିହ୍ନ ଲାଗିଯାଇଥାଏ। କେମିତି ଲାଗିଥାଏ? ଯେମିତି କି ଚୈତନ୍ୟର ଚାହାଣୀଟା ଚମତ୍କାର, ଚମତ୍କାର। ସେମିତି କଣ କହିଲା ଆଉ ଗୋଟେ ନା, ତୋ ଚାକିରିଟା ମୁଁ ଖାଉଛି। ବୁଝିପାରିଲେ ପିଲେ? ଏଠି କଣ ହେଲା, ଗୋଟେ ଏକ ବଚନଟିଏ ଲାଗିଗଲା। ବୁଝିପାରିଲ? ବେଳେ ବେଳେ ମଧ୍ୟ ଟା, ଟି ପ୍ରଭୃତି ଏକ ବଚନର ଚିହ୍ନ ଲାଗିଥାଏ, କିନ୍ତୁ ସାଧାରଣତଃ ଏଇଗୁଡାକରେ ବହୁ ଏକ ବଚନ ବ୍ୟବହୃତ ହୁଅନ୍ତି ନାହିଁ। ଏକ ବଚନ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ ଏକ ବଚନ ବ୍ୟବହୃତ ହୁଅନ୍ତି, କିନ୍ତୁ ଏଇଟା ବୋଲେ ବହୁ ବଚନ ହେଇପାରିବନି। ବୁଝିପାରିଲ? ଗୋଟେ ଗୁଣ ହେଲା, ଗୁଣବାଚକ ହେଲା ବା କ୍ରିୟାବାଚକ ହେଲା, ଏକ ବଚନରେ ବ୍ୟବହୃତ ହୁଅନ୍ତି। ଏଇଠି ଦେଇଦେଲା ତାର ଏକ୍ସାମ୍ପଲ, ଚୈତନ୍ୟର ଚାହାଣୀଟା ଚମତ୍କାର, ତୋ ଚାକିରିଟା ମୁଁ ଖାଉଛି। ଏଗୁଡାକ ପିଲେ ଟା, ଟିଏ ଥିଲେ ଏକ ବଚନ। ବୁଝିପାରିଲ? ତାପରେ ନେକ୍ସଟ କହିଲା, ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଏଇଟା ଗୋଟେ ଆଉ ଗୋଟେ ଏକ୍ସାମ୍ପଲ, ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ତାପରେ ନେକ୍ସଟ କଣ କହିଲା, ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକ ବଚନନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। କଣ କହିଲା ପିଲେ ଏଠି ନା, ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିବ, ସେଠି କଣ ହବ ନା, ଏକ ବଚନାନ୍ତକ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନର ଅର୍ଥ ପ୍ରକାଶିତ ଏଠି ହୋଇଥାଏ। ବୁଝିପାରିଲ? କଣ କହିଲା ଏଠି ଏକ୍ସାମ୍ପଲରେ ନା, ମାଛ ପାଣିରେ ରହେ, ବାଘ ମଣିଷ ଖାଏ ବା ମନୁଷ୍ୟ ମରଣଶୀଳ, ହାଣ୍ଡି ଭାଙ୍ଗିଲେ ଖପରା, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ଏଗୁଡା ସବୁ କଣ ଗୋଟେ ଗୋଟେ ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟକୁ ଏଇଟା ବୁଝଉଛି। ଏଇଟା କଣ ନା, ଏକ ବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନର ଏଠି କଣ ହଉଛି, ଗୋଟେ ଅର୍ଥ ପ୍ରକାଶିତ ହଉଛି। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ନେକ୍ସଟ କହିଲା, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଭୁଲ। ଆଚ୍ଛା ପିଲେ, ଏଠି କହିଲା ଯେ ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଏଠି କରିବା ଭୁଲ ହେଇଥାଏ। ଯେମିତି କି କଣ କହିଲା ଏକ୍ସାମ୍ପଲରେ, ଅନେକ କୃଷକ ମାନେ। ପିଲେ ଆଇଦର କୃଷକ ମାନେ ହବ ବା ଅନେକ ହବ। ଏଠି ଅନେକ କୃଷକ ମାନେ ହେଲେ ଏଠି ଅନେକଟା ଏଠି କଣ ଗୋଟେ ଭୁଲ। ସେ ସେଇ କଥା କହିଲା ଯେ ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ଚିହ୍ନ ବା ଶବ୍ଦ ବ୍ୟବହାର କରିବା ଆମେ ସାଧାରଣତଃ ଭୁଲ ହେଇଥାଏ ଏଇଟା। ବୁଝିପାରିଲ ପିଲେ? ସେମିତି କହିଲା ବହୁତ ପୋଷାକ ଗୁଡିକ। ପିଲେ ଆଇଦର ପୋଷାକ ଗୁଡିକ ହବ ବା ବହୁତ ପୋଷାକ ହବ, କିନ୍ତୁ ବହୁତ ପୋଷାକ ଗୁଡିକ ହବ ନାହିଁ। ଦିଟା ଆଟ ଟାଇମ ବହୁବଚନ ଲାଗିପାରିବ ନାହିଁ। ବୁଝିପାରିଲ? ଏମିତି ନାନା ସ୍ଥାନ ମାନ, ଏଠି ନାନା ପିଲେ ଲାଗିବନି, ଏଟା ଖାଲି ସ୍ଥାନ ମାନ ହବ। ସେମିତି କଣ କହିଲା, ଯେତେ ପିଲା ସବୁ, ଏଟା ପିଲେ ଖାଲି ପିଲା ସବୁ ହବ ନହେଲେ ଯେତେ ପିଲା, ଯେତେ ଲାଗିବ ନାହିଁ। ସେମିତି କହିଲା ସମସ୍ତ ବନ୍ଧୁ ବର୍ଗ, ଆଇଦର ବନ୍ଧୁ ବର୍ଗ ହବ ନହେଲେ ସମସ୍ତ ବନ୍ଧୁ ହବ, ଏଠି ସମସ୍ତ ଲାଗିବ ନାହିଁ। ତ ସେ କଥା କହିଲା ଯେ ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ପିଲେ ଲାଗେ ନାହିଁ। ବୁଝିପାରିଲ? ସେମିତି ବହୁ ଜନଗଣ, ଏଠି ପିଲେ ବହୁଟା ଭୁଲ ହବ, ଖାଲି ଜନଗଣ ହବ। ସେମିତି କଣ କହିଲା, ଅଧିକାଂଶ ଶ୍ରମିକ ମାନଙ୍କର, ଏଠି କଣ ହବ, ଅଧିକାଂଶ ଶ୍ରମିକ ହବ, ଆଇଦର ଶ୍ରମିକ ମାନଙ୍କର ହବ। ଆଚ୍ଛା, ଅଧିକାଂଶଟା କଣ ହବ, ଭୁଲ ହବ। ବୁଝିପାରିଲ? ସେମିତି ମାତ୍ର ଅନେକ କୃଷକ, ଏଠି କଣ ହେଲା, ଅନେକ କୃଷକ ହବ ବା ମାତ୍ର ଅନେକ ଅନେକ ହବ। ବୁଝିପାରିଲ ପିଲେ? ଅନେକ କୃଷକ ହବ, ଏଠି କଣ ହେଲା, ଦିଟା ବହୁବଚନ ଲାଗିଯାଉଛି, ତ ଏଠି କଣ ହବ, ମାତ୍ରଟା ଲାଗିବ ନାହିଁ। ସେମିତି କହିଲା ପୋଷାକ ଗୁଡିକ, ନାନା ସ୍ଥାନ ବା ପିଲା ସବୁ, ସମସ୍ତ ବନ୍ଧୁ, ଜନଗଣ, ଅଧିକାଂଶ ଶ୍ରମିକଙ୍କ ବ୍ୟବହାର ଠିକ ବା ଶୁଦ୍ଧ। ବୁଝିପାରିଲ ପିଲେ? ଏଠି କଣ କହିଲା ନା, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର କଣ ହେଇଥାଏ, ସାଧାରଣତଃ ଭୁଲ ବୋଲି ହେଇଥାଏ। କଣ କହିଲା ଏଠି, ଯାକ ବହୁବଚନ ଚିହ୍ନ ରୂପେ ବ୍ୟବହୃତ ହେବାରୁ କୁହାଯାଇଛି ଯେ ମାତ୍ର ଏଠାରେ ବ୍ୟକ୍ତି ଅର୍ଥରେ ସ୍ୱତନ୍ତ୍ର ବ୍ୟବହାର ଅଛି। କଣ ବ୍ୟବହାର ଅଛି, ଯଥା ବର୍ଷ ଯାକ ତ ଗଲା, ଦିନେ ବହି ଧରିନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି। ତ ପିଲେ ଏଠି କଣ କହିଦେଲା ଗୋଟେ ଏଠି ଏକ୍ସାମ୍ପଲ ନା, ଯାକଟା ଏଠି କଣ ପିଲେ ଗୋଟେ ବହୁବଚନ ଚିହ୍ନ ରୂପେ ବ୍ୟବହୃତ ହୋଇଛି ବା ବ୍ୟବହୃତ କୁହାଯାଇଛି। ମାତ୍ର ଏଠି କଣ କହିଲା, ଏହାର ବ୍ୟାପ୍ତି ଅର୍ଥରେ ସ୍ୱତନ୍ତ୍ର ବ୍ୟବହାର ଅଛି। ଯେମିତି କି ବର୍ଷ ଯାକ ତ ଗଲା, ଦିନେ ବହି ଧରିନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି। ବୁଝିପାରିଲେ ପିଲେ, ଯାକର ଏଠି କେମିତି ବହୁବଚନ ହେଇକିନା ବ୍ୟବହୃତ ହଉଛି। ଏଠାରେ ପିଲେ ଯାକ କଣ ଗୋଟେ ବଚନ ଚିହ୍ନ ରୂପେ ବ୍ୟବହୃତ ନ ହୋଇ ବ୍ୟକ୍ତି ଅର୍ଥରେ ପିଲେ ଏଇଟା କଣ ହଉଛି, ଗୋଟେ ବ୍ୟବହୃତ ହୋଇଛି। ବୁଝିପାରିଲ ପିଲେ, ଯାକଟା ଏଠି କଣ ଗୋଟେ ବଚନ ଚିହ୍ନ ରୂପେ ବ୍ୟବହୃତ ହୋଇନାହିଁ। ବୁଝିପାରିଲ ପିଲେ ଏଇଟା? ଚାଲ ନେକ୍ସଟ। ନେକ୍ସଟ କହିଲା, କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୟୁତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। କଣ କହିଲା ଏଠି ନା, କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୟୁତ କରାଯିବା ଦ୍ୱାରା ବହୁବଚନର ସୂଚିତ ହୋଇଥାଏ। ଯେମିତି କି ଏକ୍ସାମ୍ପଲ କଣ କହିଲା? ବୋଝ ବୋଝ ଆମ୍ବ ବା ହାଣ୍ଡି ହାଣ୍ଡି ଦହି ବା ଟ୍ରକ ଟ୍ରକ ବାଲି, ସବୁ କଣ ହଉଛି? ଗୋଟେ ଗୋଟେ ବହୁବଚନକୁ ସୂଚିତ କରୁଛି। ସୁନ୍ଦର ସୁନ୍ଦର ଗୋଲାପ। ଏଠି ପିଲେ କଣ ହଉଛି? ଗୋଟେ ଦ୍ୟୁତ ହଉଛି ବା ଗୋଟେ ବିଶେଷ୍ୟ ବିଶେଷଣ ପଦ ମିଶିକିନା ଦ୍ୟୁତ ହେବା ଦ୍ୱାରା ଗୋଟେ କଣ ହୁଅନ୍ତି? ଗୋଟେ ବହୁବଚନ କ୍ରିଏଟ କରନ୍ତି ବା ଗୋଟେ ବହୁବଚନ ହେଇଥାଏ। ଛୋଟ ଛୋଟ ଆମ୍ବ ବା ଗରମ ଗରମ ଭାତ, ନରମ ନରମ ବରା ହେଲା ବା ଲକ୍ଷ ଲକ୍ଷ ଯାତ୍ରୀ ହେଲେ ବା ଡେଙ୍ଗା ଡେଙ୍ଗା ଗଛ ହେଲା, ଥଣ୍ଡା ଥଣ୍ଡା ପବନ ହେଲା ବା ଟେଳା ଟେଳା ଅଫିମ ହେଲା, ଏଗୁଡା କଣ? ଗୋଟେ ବିଶେଷ୍ୟ ଆଉ ବିଶେଷଣ ପଦର ଦ୍ୟୁତ ହେଇଯାଉଛି ବା ମିଶିକିନା ଯୋଉଟା କରାଯାଉଛି, ଦ୍ୟୁତ ହେବାରୁ ଏଗୁଡା କଣ ହଉଛି? ସାଧାରଣତଃ ବହୁବଚନର ରୂପ ନଉଛି ବା ବହୁବଚନ ହେଇଯାଉଛି। ବୁଝିପାରିଲ ପିଲେ? ଏଗୁଡା ସବୁ କଣ? ଗୋଟେ ବହୁବଚନ। ସେମିତି କଣ କହିଲା ନେକ୍ସଟ? ନେକ୍ସଟ କହିଲା, ଆତ୍ମସମ୍ମାନ ବୁଝେଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର ହୁଏ। ବୁଝିପାରିଲେ ପିଲେ? ଆତ୍ମସମ୍ମାନ ବୁଝେଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନର ଏଠି କଣ ହେଇଥାଏ? ଆମେର ବ୍ୟବହୃତ ହେଇଥାଏ। ଯଥା, ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ। ବୁଝିପାରିଲେ ପିଲେ? କିନ୍ତୁ ଏଠି ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ। ଏଠି କଣ କହିଲା? ଆମ୍ଭେ ତୁମ୍ଭଙ୍କୁ ଚିହ୍ନି ଅଛୁ। ଏଠାରେ କଣ? ଅର୍ଥାତ୍ ମୁଁ ତୁମ୍ଭଙ୍କୁ ଚିହ୍ନି ଅଛି। ବୁଝିପାରିଲେ ପିଲେ? ଏଠି ଆତ୍ମସମ୍ମାନକୁ ବୁଝେଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେ କଣ କଣ ବ୍ୟବହାର କରିଥାଉ? ଆମେ ବ୍ୟବହାର କରିଥାଉ। ଯେମିତି ଏକ୍ସାମ୍ପଲ କହିଦେଲା, ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ। କିନ୍ତୁ ଏଇଟା କଣ ସାଧାରଣତଃ ବୁଝେଇବ? ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ। ଆମ୍ଭେ ତୁମ୍ଭଙ୍କୁ ଚିହ୍ନି ଅଛୁ, ଏଠି କଣ ହେଇଯିବ? ମୁଁ ତୁମ୍ଭକୁ ଚିହ୍ନି ଅଛି। ବୁଝିପାରିଲ ପିଲେ ଏଇଟା? ଚାଲ ନେକ୍ସଟ। ନେକ୍ସଟ କହିଲା, ସମ୍ମାନ ସୂଚକ ବା ସମ୍ମାନ ସୂଚକ ଏକ ବଚନ କ୍ରିୟାର ରୂପ ବହୁବଚନ ସହ ସମାନ। ଆଚ୍ଛା ପିଲେ, ସମ୍ମାନ ସୂଚକ ଯୋଉ ଏକ ବଚନ କ୍ରିୟାର ରୂପ ସାଧାରଣତଃ ବହୁବଚନ ସହିତ ସମାନ। ଯେମିତି କି ବାପା ଖାଇଲେ, ଅତିଥି ମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି, ସେମାନେ ଉପଦେଶ ଦେଉଛନ୍ତି। ବୁଝିପାରିଲ ପିଲେ? ଏଇଟା କଣ? ସାଧାରଣତଃ ସମ୍ମାନ ସୂଚକ ଏକ ବଚନ କ୍ରିୟାର ରୂପ ହେଇଗଲେ ସେଟା କଣ ହେଇଯିବ? ସାଧାରଣତଃ ବହୁବଚନ ହେଇଯାଇଥାଏ। ବୁଝିପାରିଲ ପିଲେ? ବଚନ ଏକ ବଚନ କେମିତି ହଉଛି, ବହୁବଚନ କେମିତି ହଉଛି, ବିଶେଷ୍ୟ ପରିବର୍ତ୍ତେ କେମିତି ଏକ ବଚନ ହଉଛି ବା ବିଶେଷଣ ପରିବର୍ତ୍ତେ କେମିତି ଏକ ବଚନ ବ୍ୟବହାର କରୁଛେ, ବିଶେଷ୍ୟ ବିଶେଷଣର ଦ୍ୟୁତ ହେଇକି କେମିତି ବହୁବଚନ ହଉଛି। ବୁଝିପାରିଲ ପିଲେ? ତ ପିଲେ, ଏଇ କ୍ଲାସଟି ଆଶା କରୁଛି ତମମାନେ କମ୍ପ୍ଲିଟଲି ବୁଝିପାରିଥିବ। ତ ପିଲେ, ତମମାନଙ୍କର ସେମିତି ମୁଁ ଡେଲି ବେସିସରେ କଣ୍ଟିନ୍ୟୁ ରଖୁଛି ଇଂଲିଶ, ତା ସହିତ ପିଲେ ଓଡ଼ିଆ ଗ୍ରାମାର କ୍ଲାସ। ପିଲେ, କଣ୍ଟିନ୍ୟୁ ତମେ ଏ କ୍ଲାସ ଗୁଡିକୁ ଫଲୋ କର। ତମର ପିଲେ କାଲି କାଲି ଜଣେ ଆମର ଭୋକାବ କ୍ଲାସକୁ ଦେଖିକିନା କମେଣ୍ଟ ସେକ୍ସନରେ ଜଣେଇଥିଲେ, ଯାହାକି ମତେ ବହୁତ ଖୁସି ଲାଗିଥିଲା ଯେ ପିଲେ, ମୁଁ ରିସେଣ୍ଟ ତମର ଭୋକାବ କ୍ଲାସ ଗୋଟେ ନେଇଥିଲି, ତାରି ଉପରୁ ପିଲେ ତମର ଚାରୋଟି କୋଶ୍ଚିନ୍ ଆର I ର ଏକ୍ସାମରେ ପଳେଇ ଆସିଛି। ବୁଝିପାରିଲ? ତ ତମମାନଙ୍କୁ ମୁଁ ପିଲେ ଯାହା ବି ଇଂଲିଶର ଭୋକାବ ଦେବି, ସେଗୁଡାକୁ ସିଲେକ୍ଟିଭ ଦେବି। ଆଉ ତମେ ଡେଲି ବେସିସରେ ଏ କ୍ଲାସ ଗୁଡିକୁ ପିଲେ ଲାଙ୍ଗୁଏଜ ସବଜେକ୍ଟ ଗୁଡିକୁ କଭର କର, ଯୋଉଟା କି ତମର ବହୁତ ହି ଇମ୍ପୋର୍ଟାଣ୍ଟ ଅପକମିଂ ସବୁ ଏକ୍ସାମ ପାଇଁ କି ଇଂଲିଶ ପେପର ଆଉ ଓଡ଼ିଆ ପେପର। ବୁଝିପାରିଲ ପିଲେ? ତ ଯୋଉମାନେ ପିଲେ ଡେଲି ବେସିସରେ କ୍ଲାସ ଗୁଡିକୁ ଫଲୋ କରୁଛ, ତାର ମୁଁ ତମମାନଙ୍କ ପାଇଁ ଏମସିକ୍ୟୁ ମଧ୍ୟ ପ୍ରାକ୍ଟିସ ପାଇଁକି ନେଇ ଆସିବି। ସେମିତି ତମମାନଙ୍କର ପିଲେ ଆମ ଚ୍ୟାନେଲରେ ଆମର ସାର୍ ମଧ୍ୟ ବହୁତ ବଢିଆ ସେ ଯେ ସେସନ ଗୁଡିକୁ କଭର କରାଉଛନ୍ତି। ଯେମିତି କି ଇଣ୍ଡିଆନ ଜୋଗ୍ରାଫି ହେଲା, ତା ସହିତ ପିଲେ ୱାର୍ଲଡ ଜୋଗ୍ରାଫି, ତା ସହିତ ପିଲେ ଓଡିଶାର ଜିଏସ୍ ସେକ୍ସନ ମଧ୍ୟ ତମମାନଙ୍କର ଆଗକୁ ଆସିବା ପାଇଁ ଯାଉଛି। ବୁଝିପାରିଲ? ତାର ପିଲେ ଏମସିକ୍ୟୁ ସେସନ ମଧ୍ୟ ଚାଲୁଛି। ତା ସହିତ ପିଲେ ପିୱାଇକ୍ୟୁ ମଧ୍ୟ ସବୁ ଏକ୍ସାମର ଡିସ୍କସନ ହଉଛି। ତା ସହିତ ପିଲେ ମଡର୍ନ ଇଣ୍ଡିଆ ହିଷ୍ଟ୍ରି ମଧ୍ୟ କମ୍ପ୍ଲିଟଲି ପ୍ଲେ ଲିଷ୍ଟ ୟାର ସରିଛି। ଯୋଉମାନେ ଦେଖିନ, ଯାଇକି ଦେଖିନବ। ତା ସହିତ ପିଲେ ଆନସିଏଣ୍ଟ ହିଷ୍ଟ୍ରି ମଧ୍ୟ ସରିଛି ତୁମମାନଙ୍କର। ଯୋଉମାନେ ଦେଖିନ, ଏ କ୍ଲାସ ଗୁଡିକୁ ଯାଇକି ଦେଖିନବ ଡେଲି ବେସିସରେ ରେଗୁଲାର କ୍ଲାସ କରିକି। ତା ସହିତ ପିଲେ ଇଣ୍ଡିଆନ ଇକୋନୋମି ମଧ୍ୟ ସରିଛି। ତା ସହିତ ପିଲେ ଇଣ୍ଡିଆନ ପଲିଟି, ତା ସହିତ ପିଲେ ତମମାନଙ୍କର ଏଇନେ ମଡର୍ନ ଇଣ୍ଡିଆ ହିଷ୍ଟ୍ରି ମଧ୍ୟ କଣ୍ଟିନ୍ୟୁ ସାର୍ ନଉଛନ୍ତି ବା କଣ୍ଟିନ୍ୟୁ ଚାଲିଛି ଏଇଟା। ବୁଝିପାରିଲ? ତ ସେମିତି ପିଲେ ତମମାନଙ୍କର ୱିକଲି ଆଉ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ସାର୍ ବହୁତ ବଢିଆ ସେ କଭର କରାଉଛନ୍ତି। ବୁଝିପାରିଲ? ତ ପିଲେ, ଯେତିକି ତମମାନଙ୍କର ସାଙ୍ଗସାଥି ହେଲେ ବା ରିଲେଟିଭ୍ସ ହେଲେ ବା ରିଲେଟିଭ୍ସ ରେ କିଏ କମ୍ପିଟେଟିଭ ପ୍ରିପାରେସନ କରୁଛନ୍ତି ସବୁ ଏକ୍ସାମ ପାଇଁକି, ଜେଟି ହେଲା, ଆର ଏସ୍ ଟି ହେଲା ବା କମ୍ପିଟେଟିଭ ର ଓ ଡବଲ ଏସ୍ ସି, ଓ ଟ୍ରିପଲ ଏସ୍ ସି ହେଲା ବା ଆଗକୁ ତମମାନଙ୍କର ଏସ୍ ଆସିବା ପାଇଁ ଯାଉଛି ବା ପିଓ ଆସିବା ପାଇଁ ଯାଉଛି ବା ଆର I exam ତମମାନଙ୍କର ପିଲେ ଚାଲିଛି, ତ ସେମାନେ କେମିତି କମ୍ପ୍ଲିଟଲି ଜିଏସ୍ ସେକ୍ସନକୁ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟରେ ଥିଓରି ବେସ୍ଡ ସହିତ ଏମସିକ୍ୟୁ ପ୍ରାକ୍ଟିସ କରିବେ। ଆମେ ଆମ ଚ୍ୟାନେଲରେ ତମମାନଙ୍କୁ ଫୁଲି ଡେଡିକେଟେଡ ସହ ଏଗୁଡିକୁ, ଏଇ ସବଜେକ୍ଟ ଗୁଡିକୁ ଆମେ କଭର କରଉଛୁ। ବୁଝିପାରିଲ ପିଲେ? ତ ଯୋଉମାନେ ବି ତମମାନଙ୍କର ସାଙ୍ଗସାଥି ହେଲେ ବା ତମମାନେ ହେଲ, ରେଗୁଲାର ବେସିସରେ ଏଇ କ୍ଲାସ ଗୁଡିକୁ ତମମାନେ ପିଲେ ଫଲୋ କର। ତା ସହିତ ତମ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିଦିଅ କ୍ଲାସର ଲିଙ୍କ, ତା ସହିତ ଚ୍ୟାନେଲ। ବୁଝିପାରିଲେ ପିଲେ? ସେମିତି ମୁଁ ଯେମିତି କହିଲି ଯେ ୱିକଲି ଆଉ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ତମମାନଙ୍କର ସାର୍ ବହୁତ ବଢିଆ ସେ ନଉଛନ୍ତି। ତା ସହିତ ପିଲେ, ପିୱାଇକ୍ୟୁ ମଧ୍ୟ ବହୁତ ବଢିଆ ସେ ଡିସ୍କସନ ହଉଛି ତମମାନଙ୍କର। ତା ସହିତ ପିଲେ, ମୁଁ ତମମାନଙ୍କର ଚାପ୍ଟର ୱାଇଜ ଏମସିକ୍ୟୁ ମଧ୍ୟ ପ୍ରାକ୍ଟିସ କରେଇବି, ଯେମିତିକି ତମମାନଙ୍କର ଡାଉଟ୍ ମଧ୍ୟ ନ ରହିବ। ତମାନେ ପିଲେ, ଥିଓରିକୁ ଥିଓରି କ୍ଲାସ ରହିବ, ତା ସହିତ ପିଲେ, ଏମସିକ୍ୟୁ କ୍ଲାସ ମଧ୍ୟ ମୁଁ ତମମାନଙ୍କର ପ୍ରାକ୍ଟିସ ପାଇଁ ନେବି। ତା ସହିତ ପିଲେ, ପିୱାଇକ୍ୟୁ, ପିଆଇକ୍ୟୁ ମଧ୍ୟ ଆମେ ଡିସ୍କସନ କରିବା। ବୁଝିପାରିଲ ପିଲେ? ତ କ୍ଲାସ ସହିତ ପିଲେ, ତମମାନେ ରେଗୁଲାର ବେସିସରେ ଯୋଡି ହେଇକି ରୁହ। ତା ସହିତ ଡେଲି ରେଗୁଲାର ବେସିସରେ ତମମାନେ ପିଲେ କ୍ଲାସ ଗୁଡିକୁ ଫଲୋ କର। ବୁଝିପାରିଲ ପିଲେ? ତ ଆଜିର ପିଲେ ଟପିକ କଣ ଥିଲା ତମମାନଙ୍କର? ବଚନ ଥିଲା ଆଉ ସ୍ତ୍ରୀଲିଙ୍ଗ ହେଲା ବା ପୁଲ୍ଲିଙ୍ଗ ହେଲା ବା କ୍ଲିବଲିଙ୍ଗ ହେଲା, ଏଇ ସବୁ ଉପରେ ଆଜି ଆମର ଟପିକ ଥିଲା। ତ ପିଲେ, ଆଶା କରୁଛି ତମମାନେ ଏଇ ଟପିକଟିକୁ ପୁରା ବଢିଆ ସେ ବୁଝିଥିବ। ତ ଯୋଉମାନେ ପିଲେ ବୁଝିଲ, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତ ପିଲେ, ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା। Thank you so much.